वंदे हम श्री गुरु श्रीयुत पद कमलम श्री गुरुन वैष्णवांश श्री रूपम सागर जाताम सगुण रघुनाथानितम ताम सजीवम साद्वैतम सावधूतम परिजन सहितम कृष्ण चैतन्य देवम श्री राधा कृष्ण पादान ललिता विशाखानितम। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा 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 हरे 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 रामा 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 हरे हरे। हरे कृष्णा। अभी स्लाइड देख प्रेजेंट कर करिवे। तो समस्त को आज आलोचन स्वागत। प्रश्न गोटे हूँ गोटे भल जिनिष नाम दिंतु जहाँ आपण को जीवन को बदल एमती कि गोटे जिनस अच्छी जोटा आपण को जीवन को बदल पार परिवर्तन कर देछि। तो कहते माताजी राजलक्ष्मी माताजी कहते जप जप द्वारा जीवन परिवर्तन बदल जप जीवन को आउ कि उत्तर देवाई चाहते। हरे कृष्ण प्रभुजी मु गीता पढ़ा पर मोर मोर जीवन परिवर्तन लक्ष्य जीवन किभली परिवर्तन माताजी मते को शांति शांति लागे माने जीवन रे बहुत शांति प्रदान कर माताजी कहते किसी शुभलानी आउ किए कह चाहते ए प्रश्न उत्तर प्रभुजी हरिनाम हरिनाम हरे कृष्ण प्रभु दंडवत प्रणाम दंडवत प्रणाम। गीता माध्यम रे जीवन परिवर्तन पढ़ी के ही जाऊ छी। ए प्रश्न टी साधारणत आम तेल पचार बहुत जन कहते बहुत पर जीवन परिवर्तन हो जाए आउ के जन को पचार प्रश्न टी से कहते आम प्रथम छुआ जन्म हला परे जीवन बहुत परिवर्तन हो जाए से बहुत निज जीवन रे बहुत परिवर्तन देखिछंती बहुत सहनशील हो जाइछंती बहुत उदार हो जाइछंती बहुत दयालु हो जाइछंती। ए प्रश्न टी मु अलग अलग समय रे इवन मु जतले इंटरव्यू करे एको ए प्रश्न टी मु पचारे समस्त को तो अलग अलग उत्तर मिले। एठी आपण माने कहले कि जप निश्चय बहुत भल परिवर्तन आनिछि हरिनाम आउ के कहले भगवत गीता पढ़ा द्वारा तंको जीवन रे बहुत परिवर्तन आसिछि आउ के किछि सेमति शेयर करिया पई चाहौछन्ति। हरे कृष्ण प्रभु जी हरे कृष्णा जे पर्यंत लाइफ टा सहज सरल भाव चली था उन्मुख हो न था भगवत प्रति
କିମ୍ବା ଯାହା ବି ଶିଖିଥାଉ ଯାହା ବି ସଂସ୍କାର ମିଳିଥାଏ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ସୁଯୋଗ ମିଳିନଥାଏ ତ ଲାଇଫର ସଂଘର୍ଷ ମୁଁ କହିବି ଯାହା ବି ଆମର ଚ୍ୟାଲେଞ୍ଜିଂ ଚ୍ୟାଲେଞ୍ଜେସ୍ ମାନେ ଆମ ସାମ୍ନାରେ ଆସିଥାଏ ଯୋଉଟା କି ଅସ୍ୱାଭାବିକ ଲାଗେ ସେଇଟା ମୋ ପାଇଁ ମୁଁ କହିବି ଯେ ବହୁତ ମାନେ ମୋ ପାଇଁ ଜୀବନ ବଦଳେଇ ଦେବାର ମାନେ ମୁଁ ସଂସ୍କାରଟା ଥିଲା କିମ୍ବା ଯାହା ବି ଶିଖିଥିଲି ତାକୁ ଇମ୍ପ୍ଲିମେଣ୍ଟ କରିବାର ସୁଯୋଗ ମତେ ସେଠି ମିଳିଛି ତ ମୁଁ କହିବି ବରଂ ଲାଇଫର ଚ୍ୟାଲେଞ୍ଜେସ୍ ମୋ ପାଇଁ ଗୋଟେ ବ୍ଲେସିଂସ ବୋଲି ବହୁତ ସୁନ୍ଦର ମାତାଜୀ ଆଉ କିଏ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ପ୍ରଭୁ ମାନେ ଜଣେ ପ୍ରଭୁ କହିଲେ ହରିନାମ ଆଉ କି ପ୍ରଭୁ ମାନେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ଏମିତିଆ କିଛି ଜିନିଷ ଯୋଉଟା ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଦେଇଛି ଠିକ ଅଛି ପ୍ରଭୁଜୀ ଆମେ ଆଗକୁ ବଢିବା ଆଜିର ଡିସ୍କସନରେ ଆପଣ ସ୍ଲାଇଡ୍ ପ୍ରେଜେଣ୍ଟ କରିବେ ପ୍ରଭୁଜୀ ବଡ କରିହବ ପ୍ରଭୁଜୀ ନା ମୋର ପ୍ରୋବ୍ଲେମ ଅଛି ରାଇଟ୍ ବହୁତ ଛୋଟ ଦେଖାଯାଉଛି ତ ପୁନରାବୃତ୍ତି କରିବା ବର୍ତ୍ତମାନ ଲାଷ୍ଟ ସେସନରେ ଯାହା ହେଇଥିଲା ଡିସ୍କସନ ପ୍ରଭୁଜୀ କାଲି କହିଲେ ପ୍ରତ୍ୟେକ ସୁଖ ଖୋଜୁଛନ୍ତି ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ପାର୍ଥକ୍ୟ ଓ ଆମର ସମସ୍ୟାର କାରଣ ଆଉ ଚରମ ସୁଖ ପାଇଁ ସୂତ୍ର କ'ଣ ଆଉ କର୍ମ ବିଷୟରେ ସମୀକ୍ଷା ତ ଏସବୁ ବିନ୍ଦୁ ସବୁ ଗତକାଲି ଅର୍ଜୁନ ସଖା ପ୍ରଭୁ ଡିସ୍କସନ କରିଥିଲେ ଆମେ ଆଗକୁ ଯିବା ଆମେ ଯେତେବେଳେ କର୍ମ ବୋଲି କହୁ ପ୍ରତ୍ୟେକଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସେ ତ କେହି କହିବାକୁ ଚାହୁଁଛନ୍ତି କର୍ମ ଯେତେବେଳେ ଆମେ କହୁ ସେତେବେଳେ ଆମ ମନକୁ କ'ଣ ଆସେ ପ୍ରଥମେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ହରେ କୃଷ୍ଣ ଜୀ ପ୍ରଭୁଜୀ କର୍ମ ମାନେ ଆମେ ସାଙ୍ଗେ ସାଙ୍ଗେ ମନକୁ ତ ଆସିଯାଏ ଆମେ ଆମର କର୍ମେନ୍ଦ୍ରିୟ ଦ୍ୱାରା ଯାହା କରୁଛେ ସେମିତି ହିଁ ଲାଗେ କର୍ମ ବୋଲି କିନ୍ତୁ ଆମର ଭାବନା ବି କର୍ମରେ ଯିବ ତ ତା ପ୍ରତି ଟିକେ ଆଲର୍ଟ ରହିଲେ ଆମେ ଜାଣିପାରିବା ମେନ୍ କାମ ତ ଆମେ ଆମର ଚିନ୍ତନ ଭାବନା ଦ୍ୱାରା ହିଁ ମନରେ ହିଁ ସବୁ କାମ ଆଗ ହେଇଯାଉଛି ସେମିତି ଲାଗେ ଆଉ କିଏ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ ମତେ ଲାଗେ କର୍ମ କହିଲା ମାନେ ମୋ ମନରେ ଫିଲ୍ ଗୋଟେ ଆସେ ଯେ କର୍ମ ମାନେ ଫଳ ଗୋଟେ ନିହାତି ଯୋଡି ହେଇକି ରହିଛି କିଛି ଗୋଟେ ଭଲ କର୍ମ କଲେ ଭଲ ଫଳ ମିଳିବ କିଛି ଯଦି କର୍ମ ଖରାପ କରୁଛେ ନିହାତି ଆମର ନିହାତି ଖରାପ ଫଳ ମିଳିବ ସେଥିପାଇଁ ଆମକୁ କର୍ମଟା କର୍ମ ଯୋଉଟା ବି କରୁଛେ ଏଇଟା ଗୋଟେ ଭଲ ମନରେ କରିବା ଭଗବାନଙ୍କୁ ସମର୍ପଣ କରିବା ଯୋଉଟାରେ ଆମକୁ ଭଲ ଫଳ ମିଳିବ ଅଲୱେଜ୍ ରିଲେଟେଡ୍ ଟୁ ଫଳ ମାନେ ରେଜଲ୍ଟ ବହୁତ ସୁନ୍ଦର ଉତ୍ତର ଦେଲେ ମାତାଜୀ
ଆପଣ ସମସ୍ତେ ଭିଡ଼ିଓ ଯଦି ଅନ୍ କରିବେ ବଢ଼ିଆ ଲାଗିବ, ଯଦି ଆପଣଙ୍କ ନେଟୱାର୍କ ଇସ୍ୟୁ ନାହିଁ ତାହେଲେ ଭିଡ଼ିଓ ଅନ୍ କରିପାରିବେ। नेक्स्ट स्लाइड प्रभुज। तो समस्ते दस्यु रत्नाकर कहानी सुनी थे। दस्यु रत्नाकर जो परिवर्तन से वाल्मीकि मुनि किमिति हेले जस्ट मु संक्षिप्त रे ए कथाटा कहवाई चाहूँ। दस्यु रत्नाकर सी जने ऋषि पुत्र थिले, आ से ऋषि ये बाट हजिगला दिने, आ से जाई जंगल रे पहुंचती, आ जंगल रे जने शिकारी शिकारी को पाखरे पहुंचती, तांको परिवार रे रहिचंती अल्प वयसरु, आ धीरे धीरे से शिकारी घरे रही शिकार करिवा सिखिसंती। शिकार करिया सह धीरे धीरे से जो रास्ता रे लोक जानती से मानको टू से चोरी करिवा आरंभ करंती, जे जदी किछि न देले से मानको हत्या भी करथले। से तमति से बड़ हे हे निज तांको परिवार को से रक्षणाबेक्षण भी करथले। ए जो दस्यु वृत्ति रु किंबा शिकार करिवार जो जिंस भी जहां मिलथला तांको ता द्वारा से जीवन जापन करथले, आ परिवार रक्षणाबेक्षण भी करथले। तो एमती गोटे दिन आसला जोठी नारद मुनि आछंती से बाटर दे जाउछंती, आ दस्यु रत्नाकर तांको आक्रमण करिया जाइछंती। आ दस्यु रत्नाकर कहउछंती ना आपण पाखे जहाँ किछि अछि मते दे दियंतु, जदि देबेनि मु आपण मारि देबि। किंतु सेथिरे नारद मुनि किछि किछि भी विचलित होइनांती। नारद मुनि तांको कहउछंती कि काहीं की तुम ये सब काम कर नारद मुनि को देख प्रथम थर पर से नारद मुनि को देखिक एमितिया पुरुष से केवे देख नते इनोसेंट निरीह मुख आते खुशी खुशी रे थिले से आके भी क्लेश भय कि भी नाला नारद मुनि मुखरे। तो नारद मुनि देखिकी ऑलरेडी दस्यु रत्नाकर परिवर्तन होइछ जस्ट क्षण मात्र संगरे। से नारद मुनि बुझुछन तमे काहे सब खराब काम करछ, से कहउछन्ते ना मोर बहुत बड़ परिवार आउ सेमानंकर परिपोषण पई मु शिकार करिवा जानछि आउ मु चोरी करिवा ही जानछि, ए दुटा जिनस छोड़ा मु आउ किछि जानिनि। तो नारद मुनि कहते तमे जो काम सब करुच से सब काम द्वारा तमे जो कर्मफल पाप अधार्मिक काम सब करुच आर फल तमे भोग तमर ए कर्मफल तम परिवार रो की भी तम सब शेयर करि परिबनि, सेमाने करिबनि तमर। तो दस्यु रत्नाकर डाउट हो ना मु सेमानक पई करुची ताले सेमाने निश्चय मोर कर्मफल से सेमाने भी भोगिया कथा। तांक मनरे प्रश्न से नारद को कहउछंती, नारद कहिबे ठीक अछि तमे गोटे काम करो, तमे जो तम परिवार रे जाई समस्त को पचारो किए तम कर्मफल शेयर करिया पई चाहउछंती बांटी केई निजे नेबा पई चाहउछंती। तो दस्यु रत्नाकर जेमती सेमती ठिया होइछंती, नारद मुनि बुझी पारले आंको मनरे कोन चलछि, कहिले कि ठीक अछि तमे भावुच फेरला बेल को मु नथिबि, तमे गोटे काम कर मते गच्छरे बांधि दियो आ मु जाउची तमे जाई के आसो तम परिवार रे पचार। तो रत्नाकर जीवे तांको बांधि देबे नारद मुनि को जाई कि सांगे सांगे से घर को जीवे। घरे प्रथमे तांको बापा मां को पचारिबे कि मु जो काम सब करु से माने मु जो काम करुची दस्यु काम करुची आ शिकार करुची आ सेथि लागि आमर जो रक्षणाबेक्षण परिपोषण होउची सेथिरु होउची। त
ବାପା ମା ଏଇ ଜିନିଷଟି ଜାଣିନଥିବେ କି ସେ ଦସ୍ୟୁ ରତ୍ନାକରକୁ, ସେ କହିବେ ତୋର ଯୋଉ କର୍ମଫଳ ତାକୁ ଆମେ କାହିଁକି ନେବୁ, ଆମେ ତା ପାଇଁ ଦାୟୀ ନୁହଁ। ସେ ସ୍ତ୍ରୀଙ୍କ ପାଖକୁ ବି ଯିବେ, ସ୍ତ୍ରୀ ବି ସେୟା କହିବେ। ସବୁ ଶୁଣିଲା ପରେ ନାରଦ ମୁନି ଯାହା କହିଥିଲେ ତାଙ୍କର ବିଶ୍ୱାସ ଆସିଯିବ। ଦଶରତ୍ନାକର ସାଙ୍ଗେ ସାଙ୍ଗେ ଫେରି ଆସିଛନ୍ତି ନାରଦ ମୁନିଙ୍କ ପାଖକୁ। ଆଉ ନାରଦ ମୁନି କହୁଛନ୍ତି ଏବେ କ'ଣ କରିବ ତମେ, ତ ଅଲରେଡ଼ି ଦଶରତ୍ନାକରଙ୍କ କିଛି କିଛି ପରିବର୍ତ୍ତନ ହେବା ଆରମ୍ଭ ହେଲାଣି। ତ ନାରଦ ମୁନି ତାଙ୍କୁ ଗାଇଡ଼ କରିବେ, ତମେ ତପସ୍ୟା କର ବୋଲି କହିବେ। ସେତିକି କହି ନାରଦ ମୁନି ସେଠୁ ଚାଲିଯିବେ, ଆଉ ଦଶରତ୍ନାକର ସେଇଠି ବସି ତପସ୍ୟା କରିବା ଆରମ୍ଭ କରିବେ। ରାମଙ୍କ ନାମ ନେବା ପାଇଁ କହିଥିବେ ନାରଦ ମୁନି। ତ ସେଠି ରାମ ରାମ କରି ସେ ତପସ୍ୟା କରୁଛନ୍ତି, ବହୁତ ବର୍ଷ ଯାଏଁ ସେ କରୁଛନ୍ତି। ସେ ଭିତରେ ପୁରା ଉଇ ହଙ୍କା ତାଙ୍କ ଚାରିପଟେ ମାଡ଼ି ଯାଇଛି, ଆଉ ଦଶରତ୍ନାକର ସେଥିରେ ତାଙ୍କ ତିଳେ ବି ସେଥିରେ ସିଏ ପ୍ରଭାବିତ ହେଇନାହାନ୍ତି। କ'ଣ ନା ଖାଇଛନ୍ତି ନା ପିଇଛନ୍ତି ନା ପାଖରେ କ'ଣ ହେଉଛି, ତାଙ୍କ ଶରୀରରେ କ'ଣ ହେଉଛି ସେ କିଛି ଦେଖିନାହାନ୍ତି। ତପସ୍ୟାରେ ସମ୍ପୂର୍ଣ୍ଣ ଏକାଗ୍ରତାରେ ସେ ପୁରା ମଗ୍ନ। ବହୁତ ବର୍ଷ ଏମିତି ବିତି ଯାଇଛି, ପୁଣି ଥରେ ନାରଦ ଆସିଛନ୍ତି, ଦେଖିଛନ୍ତି ସେ ଜାଗାରେ ଉଇ ଅଙ୍କା ହେଇଛି। ତ ସେଇଠି ଆସି ନାରଦ ମୁନି ଆସି କ'ଣ କରିବେ, ସେ ହୁଙ୍କାକୁ ଧୀରେ ଧୀରେ ଭାଙ୍ଗିବେ, ଆଉ ତାଙ୍କୁ ସେଠି ଦଶରତ୍ନାକୁ ଦେଖାଯିବେ, ଆଉ ସେ ପୁରା ତପସ୍ୟାରେ ମଗ୍ନ ଅଛନ୍ତି। ନାରଦ କ'ଣ କରିବେ, ତାଙ୍କ କାନରେ ଯାଇକି ରାମ ରାମ ଉଚ୍ଚାରଣ କରିବେ। ସଙ୍ଗେ ସଙ୍ଗେ ଦଶରତ୍ନାକରଙ୍କର ଧ୍ୟାନ ଭଙ୍ଗ ହେବ, ସେ ବହୁତ ଖୁସି ହେଇଯିବେ ନାରଦଙ୍କୁ ଦେଖିକି, ଆଉ ନାରଦ ତାଙ୍କ ପୁରା ଶରୀରକୁ ଟଚ୍ କରିବେ, ସ୍ପର୍ଶ କରିବେ। ଏଇଠୁ ଦଶରତ୍ନାକର ବାଲ୍ମୀକି, ଯୋଉ କାହିଁକି ବାଲ୍ମୀକି କୁହାଯିବ, ଉଇ ହୁଙ୍କା ଯୋଉ ଆମେ କହୁଛୁ ତାକୁ ବାଲ୍ମୀକ କହନ୍ତି, ଯେହେତୁ ସେ ବାଲ୍ମୀକ ଦ୍ୱାରା ପୁରା ଆବରଣରେ ଥିଲେ ନାରଦ ମୁନି, ତାଙ୍କୁ ସେଇଠୁ ରାଜର୍ଷି ବ୍ରହ୍ମର୍ଷି ବ୍ରହ୍ମର୍ଷି ବାଲ୍ମୀକି ବୋଲି ନାମ ଦେବେ। ନାରଦଙ୍କର କ୍ଷଣ ମାତ୍ର ଯୋଉ ସମ୍ପର୍କରେ ଆସି ଦଶରତ୍ନାକରଙ୍କର ଏଠି ପରିବର୍ତ୍ତନ ହେଇଛି, ଆଉ ସେ ବାଲ୍ମୀକି ମୁନି ହେଇଛନ୍ତି। ରହୁଛି ନେକ୍ସଟ, ସେହିପରି ଆପଣ ଶୁଣିଥିବେ ରାମାୟଣରେ ସୁପର୍ଣ୍ଣଖାଙ୍କ ବିଷୟରେ, ଆଉ କୃଷ୍ଣ ଲୀଳାରେ କୁବ୍ଜାଙ୍କ ବିଷୟରେ ଜାଣିଥିବେ। ତ ରାମାୟଣ ସମୟରେ ଯେତେବେଳେ ସୁପର୍ଣ୍ଣଖା ଆସିଥିବ, ଭଗବାନ ରାମଙ୍କ ପାଖକୁ ଆସିଥିବ, ଭଗବାନ ରାମଙ୍କ ରୂପ ଦେଖିକି ସେ ମୋହିତ ହେଇଯାଇଥିବ, ଆଉ ସାଙ୍ଗେ ସାଙ୍ଗେ ସେ ଜାଣିଥିବ ସୀତା ସେଠି ବସିଛନ୍ତି, କିନ୍ତୁ ରାମଙ୍କ ପାଖକୁ ଯାଇକି କହିବ ମୋତେ ବିବାହ କରନ୍ତୁ ବୋଲି। ରାମ ସେଇଠି କ'ଣ ବହୁତ ସେଠି ସେ ଟିକେ ମଜା କରିବା ପାଇଁ ଚାହୁଁଥିବେ, ସେ କହିବେ ମୁଁ ତ ମୋ ସ୍ତ୍ରୀ ତ ଏଇଠି ଅଛନ୍ତି, ମୁଁ ଏକ ପତ୍ନୀ ବ୍ରତ ନେଇଛି, ଆଉ ତମେ ଯାଅ, ମୋ ଭାଇ ସେଠି ଲକ୍ଷ୍ମଣ, ସିଏ ବି ବହୁତ ଦେଖିବାକୁ ସୁନ୍ଦର, ଆଉ ତମେ ତାଙ୍କ ପାଖକୁ ଯାଅ। ତ ସୁପର୍ଣ୍ଣକା ସେଠି ଯାଇଥିବେ ଲକ୍ଷ୍ମଣଙ୍କ ପାଖକୁ, ଲକ୍ଷ୍ମଣଙ୍କୁ ଆପ୍ରୋଚ୍ କରିବେ। ଏଇଠି ଆମକୁ ବୁଝିବାକୁ ପଡ଼ିବ ସୁପର୍ଣ୍ଣଖା କେମିତି ରୂପ ଆଉ ଶରୀରକୁ ନେଇକି ଆଟ୍ରାକ୍ଟ ହେଇଛି। ରାମ ଯେମିତି କହିଛନ୍ତି, ସେ ସତରେ ଯଦି ରାମଙ୍କ ପ୍ରତି ଆକର୍ଷିତ ହେଇଥାନ୍ତା ସେ ରାମଙ୍କ ପାଖରେ ହିଁ ରହିଥାନ୍ତା, ଚେଷ୍ଟା କରିଥାନ୍ତା, କିନ୍ତୁ ରାମ ଯେମିତି କହିଛନ୍ତି ମୋ ଭାଇ ଲକ୍ଷ୍ମଣ ସିଏ ବି ଦେଖିବାକୁ ବହୁତ ସୁନ୍ଦର, ସିଏ ବି ବହୁତ ବଳଶାଳୀ, ଯାହା ତାଙ୍କ ପାଖକୁ, ସାଙ୍ଗେ ସାଙ୍ଗେ ସୁପର୍ଣ୍ଣଖାର ମନ ସେଠି ପରିବର୍ତ୍ତନ ହେଇଯାଇଛି, ସେ ଲକ୍ଷ୍ମଣଙ୍କ ପାଖକୁ ଯାଇଛି। ଲକ୍ଷ୍ମଣ ବି ମନା କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେ କ'ଣ କରୁଛି, ସୁପର୍ଣ୍ଣଖା ସୀତାଙ୍କ ପାଖକୁ ଆଟାକ୍ କରିବାକୁ ଯାଉଛି, ଲକ୍ଷ୍ମଣ ସେ ସମୟରେ ଆସି ତାର ନାକଟି କାଟି ଦେଇଛନ୍ତି। ତାପରେ ବହୁତ ସବୁ କାହାଣୀ ଅଛି, ସୁପର୍ଣ୍ଣଖା ପରେ ରାବଣଙ୍କ ପାଖକୁ ତ ଯାଇଛି, କିନ୍ତୁ ତା ପୂର୍ବରୁ ତା ପରେ ପରେ ସିଏ ଯାଇ ତପସ୍ୟା ବି କରିଛି ଭଗବାନଙ୍କୁ ପାଇବା ପାଇଁ ବୋଲି, ବହୁତ ଜାଗାରେ ଆମ ପୁରାଣରେ ଲେଖା ହେଇଛି। ଯେହେତୁ ସେ ରାମଙ୍କୁ ଚାହୁଁଥିଲା ପତି ରୂପରେ, ସେ ତପସ୍ୟା କଲା, ବ୍ରହ୍ମା ତାଙ୍କୁ କହିଲେ ନା ଏଇ ରାମ ତ ଏଇ ଜୀବନରେ ଏକ ପତ୍ନୀ ବ୍ରତ ନେଇଛନ୍ତି, ତେଣୁକରି ତମେ ଏଇ ଜୀବନରେ ରାମଙ୍କୁ ପାଇପାରିବନି,
କିନ୍ତୁ ତମେ ଆଉ ଆଉ ଏକ ଜୀବନରେ ତମେ ରାମଙ୍କୁ ପାଇବ। ତ ବହୁତ ଏପରି କୃଷ୍ଣଙ୍କ କୃଷ୍ଣ ଲୀଳାରେ ଆଉ ଥରେ ସିଏ ମଥୁରାରେ କୁବ୍ଜା ହେଇକି ଜନ୍ମ ନେଇଛନ୍ତି। ଆଉ ସେଇଠି ବି ଭଗବାନ ତାଙ୍କୁ ସିଏ ଯୋଉ ଚନ୍ଦନ ଲଗାଇବା ପାଇଁ ଆସିଛନ୍ତି ସେଇଠି ଚନ୍ଦନ ଲିପେଇବାରୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଆଉ ତାଙ୍କ କୁବ୍ଜାଟା ହଟିଯାଇଛି। ଆଉ ବହୁତ ଜାଗାରେ କୁହା ବି ହେଇଛି କି ଭଗବାନ ତାଙ୍କୁ ସଙ୍ଗ ବି ଦେଇଛନ୍ତି କୁବ୍ଜାଙ୍କୁ ପରେ। ତ ସିଏ କାହିଁକି ନା ସିଏ ଭଗବାନଙ୍କୁ ନିଜର ପତି ନିଜ ସ୍ୱାମୀ ହିସାବରେ ସେ ପାଇବାକୁ ଚାହିଁଛନ୍ତି ଆଉ ଭଗବାନ ସେଇଟା ପୂରଣ ବି କରିଛନ୍ତି। ତ ଏଇଟା ହେଉଛି ସୁପର୍ଣ୍ଣକା ଆଉ କୁବ୍ଜାଙ୍କ ଷ୍ଟୋରି। ତ ଆମେ ଭଗବାନଙ୍କୁ ଯେଉଁ ରୂପରେ ଆମେ ଚାହୁଁଛେ ଭଗବାନ ଆମକୁ ଆମର ଯୋଉ ଇଚ୍ଛା ଅଛି ତାକୁ ପୂରଣ କରୁଛନ୍ତି। ନେକ୍ସଟ ସ୍ଲାଇଡ୍। ତ ଆଜିର ଯୋଉ ବିଷୟ କର୍ମ ବିଷୟରେ ଆଜି ଆମେ ଟିକେ ଗଭୀର ଭାବରେ ଆଲୋଚନା କରିବା। ମଣିଷ କାହିଁକି କର୍ମ ପାଶରେ ବନ୍ଧା, ଏ ଜିନିଷଟା। ଆଉ ପଶୁମାନେ କ'ଣ କର୍ମ ପାଶରେ ବନ୍ଧା କି, ଏ ପ୍ରଶ୍ନଟି ସବୁବେଳେ ଆମ ମନରେ ରହେ। ଯେହେତୁ ଆମ ପାଖରେ ଉଚ୍ଚତମ ଚେତନା ଆଉ ବିବେକ ବୁଦ୍ଧି ଅଛି, ଆମେ ଆମ କର୍ମ ପାଇଁ ଦାୟୀ। ପଶୁମାନଙ୍କ ପାଖରେ ନା ଉଚ୍ଚତର ଚେତନା ଅଛି ନା ସେମାନଙ୍କର ବିବେକ ବୁଦ୍ଧି ଅଛି, ସେମାନେ ଇନ୍ଷ୍ଟିଙ୍କ୍ଟରେ କାମ କରନ୍ତି ପଶୁମାନେ। ଆଉ ମଣିଷମାନେ ନିଜର ବୁଦ୍ଧି ବିବେକ ଆଉ ଉଚ୍ଚତର ଚେତନାକୁ ବ୍ୟବହାର କରନ୍ତି। ସେଥିଲାଗି ଖାଲି ମଣିଷ ଜୀବନରେ ହିଁ ଆମକୁ କର୍ମ ମିଳେ। କର୍ମ ମିଳେ ମାନେ କର୍ମ ଫଳ ମିଳେ। ଯେକୌଣସି କର୍ମ ଆମେ କରୁଛୁ ତାର ଯୋଉ କର୍ମ ଫଳ ଅଛି ସେଥିପାଇଁ ଆମେ ଦାୟୀ। କର୍ମ ଫଳ କେବଳ ମାନବ ଜୀବନରେ ହିଁ ଉତ୍ପନ୍ନ ହୁଏ। ତ ଏ ପ୍ରଶ୍ନଟି ବହୁ ଜଣ ପଚାରିଛନ୍ତି, ସେଥିଲାଗି ଏଇ ସ୍ଲାଇଡ୍ରେ ବି ଅଛି। ଅନ୍ୟମାନଙ୍କର ଅନ୍ୟ ଯୋଉ ପ୍ରଜାତି ଅଛନ୍ତି, ନିମ୍ନ ବର୍ଗର ଯୋଉ ପ୍ରଜାତି ଜୀବମାନେ ଅଛନ୍ତି, ସେମାନଙ୍କର କ'ଣ ହୁଏ? ସେମାନେ ବି ଯଦି ବାଘ ସେ ଖାଉଛି ମାଂସ, ଅନ୍ୟ ପ୍ରାଣୀଙ୍କୁ ମାରୁଛି ନିଜ ଖାଦ୍ୟ ପାଇଁ, ତାହେଲେ ବାଘର କ'ଣ ହେଉଛି? ଏ ପ୍ରଶ୍ନଟି ବହୁତ ଜଣ ପଚାରନ୍ତି। ବାଘର ଉଚ୍ଚତର ଚେତନା ନାହିଁ କି ବିବେକ ବୁଦ୍ଧି ନାହିଁ। ତ ନିମ୍ନ ପ୍ରକାର ଜାତି, ଯୋଉ ନିମ୍ନ ପ୍ରଜାତି ଜୀବମାନେ ଖରାପ କର୍ମକୁ ସମାପ୍ତ କରି ମାନବ ଜୀବନ ଆଡ଼କୁ ଅଗ୍ରଗତି କରନ୍ତି। ତ ସେମାନଙ୍କର ଯୋଉ ବି ଆକ୍ୟୁମୁଲେଟେଡ୍ ଯୋଉ ସଞ୍ଚିତ ହୋଇକି ଥାଏ କର୍ମ, ସେ କର୍ମକୁ ସେମାନେ ଖାଲି ସମାପ୍ତ କରିଚାଲନ୍ତି, ଗୋଟେ ଜୀବନ ପରେ ଆଉ ଗୋଟେ ଜୀବନ। ତ ଭାରତରେ ଆମେ ସବୁବେଳେ ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ ରଖୁ। ଆମର ଯୋଉ ସନାତନ ଧର୍ମ ଆମେ ଯୋଉ କହୁଛୁ, ଏ ସନାତନ ଧର୍ମରେ ସେ ଯଦି ବୈଷ୍ଣବ ହୁଅନ୍ତୁ କି ଶକ୍ତି ସମ୍ପ୍ରଦାୟ ହୁଅନ୍ତୁ କି ଅନ୍ୟ ଶିବଙ୍କୁ ବି ଯେଉଁମାନେ ମାନନ୍ତି, ସମସ୍ତେ ଭାରତ ବର୍ଷରେ ଏଇଟା ପ୍ରଚଳିତ କି ଆମେ ସମସ୍ତେ ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ ରଖୁ। ସେଥିଲାଗି ଯୋଉ ଆମେ ସଂସାର କହୁଛୁ, ସଂସାରଟାକୁ ଆମେ କହୁ ଚକ୍ର, ସଂସାର ଚକ୍ର। ତ ନିମ୍ନ ପ୍ରଜାତିର ଜୀବମାନେ ସେମାନେ ବି ଗୋଟେ ଜୀବନରୁ ଆଉ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ସେମାନେ ବି ଯାଆନ୍ତି, କିନ୍ତୁ ସେମାନେ ଯାହା ତାଙ୍କର ପୂର୍ବରୁ କର୍ମଫଳ ଥିଲା, ପୂର୍ବରୁ କର୍ମଫଳ ଥିଲା କେମିତି ଥିଲା, ସେମାନେ କେବେ ବି ଆଗରୁ ବି ଏହା ବି ହେଇପାରେ ସେମାନେ କେବେ ମନୁଷ୍ୟ ଶରୀର ବି ପାଇଥିବେ, କିନ୍ତୁ ତାଙ୍କ ଚେତନା ହିସାବରେ ସେମାନଙ୍କୁ ଶରୀର ମିଳିଥିବ। ଆଉ ଯାହା ବି ତାଙ୍କର ସଞ୍ଚିତ କର୍ମ ଥିବ ମଣିଷ ହିସାବରେ, ସେଇଟାକୁ ସେମାନେ ପଶୁ ଜୀବନ ଯେତେବେଳେ ନେକ୍ସଟ ଲାଇଫ ତାଙ୍କୁ ମିଳେ, ପରବର୍ତ୍ତୀ ଜୀବନରେ ସେମାନେ ପଶୁ ଜନ୍ମ ହେଇଥାନ୍ତି, ସେଇ ଯୋଉ ବଞ୍ଚିତ ସଞ୍ଚିତ କର୍ମଟିକୁ ସେମାନେ ସମାପ୍ତ କରନ୍ତି। କିନ୍ତୁ ପଶୁ ଜୀବନରେ ସେମାନେ ଯୋଉ କର୍ମ କରନ୍ତି ତା ସେଥିରୁ କିଛି ନୂଆ କର୍ମଫଳ ସୃଷ୍ଟି ହୁଏ ନାହିଁ, ଯାହା ଆମ ଏକାଉଣ୍ଟରେ ଯାହା ଖାତାରେ ଅଛି ସେ ଖାତାରୁ ସମାପ୍ତ ହେଉଛି ଧୀରେ ଧୀରେ, ସେମାନେ ଫିନିଶ କରୁଛନ୍ତି। ଆଉ ଧୀରେ ଧୀରେ ଏ ଯୋଉ କର୍ମ ଶେଷ ହେଇଚାଲିଛି, କର୍ମଫଳ ଶେଷ ହେଇଚାଲିଛି, ତାଦ୍ୱାରା ସେମାନେ ଉଚ୍ଚତର ଧୀରେ ଚେତନାରେ ଚେତନା ପାଉଛନ୍ତି ଆଉ ମଣିଷ ଜୀବନ ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ପଶୁ ଜୀବନ ଏମିତି ହିଁ ସରିଯାଏନି, ପଶୁ ଜୀବନ ପରେ ସେମାନେ ଆଉ ଗୋଟେ ପଶୁ ଜୀବନ ପାଇବେ, ଆଉ କିଛି ପାଇବେ, ଏମିତି ପାଇ ପାଇ ସେମାନେ ଶେଷରେ ମାନବ ଜୀବନ ଆଡ଼କୁ ଅଗ୍ରଗତି କରିବେ।
ତ ମନୁଷ୍ୟ କ'ଣ କରେ, ଏଇ ଜୀବନରେ ଆମେ ଯେଉଁ କାମ କରୁଛୁ ହଁ ତାର ଆମେ କର୍ମଫଳ ବି ସଂଗ୍ରହ କରୁଛେ। ଆଉ ପୂର୍ବ ଜନ୍ମରେ ଯେଉଁ କର୍ମ ଥିଲା, ପୂର୍ବ ମାନେ ଖାଲି ଲାଷ୍ଟ ଲାଇଫ ନୁହଁ, ବହୁତ ଏମିତି ଲାଇଫ ଅଛି ଆମର, ସେ ସବୁର କର୍ମଫଳ ଆମେ ଧୀରେ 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 କରି ତାକୁ କ୍ଷୟ କରୁ। ସେ କର୍ମଫଳ ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ ମଣିଷ ଆଉ ପଶୁମାନଙ୍କ ଭିତରେ ଏହା ହେଉଛି ତଫାତ। ତ ପଶୁମାନେ ବର୍ତ୍ତମାନ ଯେଉଁ ତାଙ୍କର ଜୀବନ ସେଥିରେ ନୂଆ କର୍ମଫଳ ସଂଗ୍ରହ କରନ୍ତି ନାହିଁ, ପୁରୁଣା ଯେଉଁ କର୍ମ ତାଙ୍କର ଅଛି ତାକୁ ସେମାନେ ଧୀରେ ଧୀରେ ଖର୍ଚ୍ଚ କରନ୍ତି। ନେକ୍ସଟ ସ୍ଲାଇଡ୍ ରହୁଛି। ପ୍ରଭୁଜୀ ଗୋଟେ କ୍ୱେଶ୍ଚନ ଥିଲା, ଯଦି ତାଙ୍କର ମାନେ କର୍ମ ଫଳ ଭୋଗ ନାହିଁ, ସେମାନେ ଇନ୍ଷ୍ଟିଙ୍କ୍ଟରେ ଯାଆନ୍ତି, ତାହେଲେ ତାଙ୍କର ପୂର୍ବ ମାନେ ପାଷ୍ଟ ଲାଇଫର କର୍ମ ଫଳଟା କେମିତି ଆକ୍ଟିଭେଟ୍? ପଶୁମାନଙ୍କୁ ବି ଏ ଦୁଃଖ ଯନ୍ତ୍ରଣା ହୁଏ, ପଶୁମାନଙ୍କୁ ବି ଆନନ୍ଦ, ସେମାନେ ଆନନ୍ଦ ପାଆନ୍ତି, ସୁଖ ପାଆନ୍ତି। ଯୋଉ ଆମେ ଆହାର ନିଦ୍ରା ଭୟ ମୈଥୁନ କଥା କହୁଛୁ, ଆମେ ଯାହା ବି ସେମାନେ ଆକ୍ସନ୍ କରୁଛନ୍ତି ପୂର୍ବରୁ ଯାହା ବି ସଞ୍ଚିତ ହେଇଛି ସେ ସବୁ ଫିନିଶ ହଉଛି। ନୂଆ ବର୍ତ୍ତମାନ ସେମାନେ ପଶୁମାନେ କିଛି କର୍ମଫଳ ରହୁଛି ତାହେଲେ ତାଙ୍କର ବି, ହଁ ସେମାନଙ୍କର ସଞ୍ଚିତ କର୍ମ ଅଛି, ତାକୁ ସେମାନେ ଫିନିଶ କରୁଛନ୍ତି, ଧୀରେ ଧୀରେ ସମାପ୍ତ କରୁଛନ୍ତି। ହରେ କୃଷ୍ଣ। ଯଦି ସମାପ୍ତ ହେଇଯାଉଛି ତାହେଲେ ପୁରା ସମାପ୍ତ ହେଇଗଲା ପରେ ତାଙ୍କର କଣ ମାନେ ନେକ୍ସଟ ବାର୍ଥଟା କଣ ହବ? ମନୁଷ୍ୟ ଜନ୍ମ ହେବେ ଏଇ ଭୂପୃଷ୍ଠରେ, ନା ତାଙ୍କର ଆଉ କିଛି ଉପରକୁ ଯାଇପାରିବେ, ନା କଣ କୋଉ ଇଏରେ? ଏମିତି ଏଭଳିଆ ସେମାନଙ୍କର ସମାପ୍ତ ହଉଛି ଯଦ୍ୱାରା କି ତା ଅର୍ଥ ନୁହଁ ଯେ ପୁରା ପୁରା ଶେଷ ହେଇଯାଉଛି, କିଛି କିଛି ବାଲାନ୍ସ ବି ରହୁଛି, ସେଥିଲାଗି ସେମାନେ ମଣିଷ ଜୀବନ ନେଉଛନ୍ତି। ବହୁତ କମ୍ ପଶୁ ଶରୀର ଅଛି ଯୋଉଥିରୁ ଆପଣ ଡାଇରେକ୍ଟଲି ଭଗବାନଙ୍କ ପାଖକୁ ଯାଇପାରିବେ। ଆପଣ ଗାଈମାନଙ୍କୁ ଗୋଟେ ଉଦାହରଣ ନେଇପାରିବେ। ଇଭେନ୍ ବହୁତ ଜାଗାରେ ମୁଁ ଶୁଣିଛି କି ଇଭେନ୍ ମଣିଷ ଜୀବନ ପୂର୍ବରୁ ଇଭେନ୍ ଆ ପୂର୍ବ ଜନ୍ମଟା ଆମର ଗାଈ ଜୀବନ ବି ହେଇଥାଇପାରେ, ଗାଈର ଶରୀର ବି ମିଳିଥାଇପାରେ। ତ ବହୁତ କମ୍ ଏମିତି ପଶୁ ଅଛନ୍ତି ଯେଉଁମାନଙ୍କୁ ଆପଣ ଡାଇରେକ୍ଟଲି ଭଗବାନଙ୍କ ପାଖକୁ ଯାଇପାରିବେ। ମଣିଷ ଜୀବନଟା ଗୋଟେ ତଟସ୍ଥ ବୋଲି ଆପଣ କହିପାରିବେ। ମେଟେରିଆଲ ୱାର୍ଲ୍ଡ, ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ ଭିତରେ ଯଦି ଆପଣ ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି, ମଣିଷ ଜୀବନଟା ହେଉଛି ସବୁଠୁ ଶ୍ରେଷ୍ଠ ମାଧ୍ୟମ। ସେଥିଲାଗି ଦେବତାମାନେ ବି ଚାହାନ୍ତି ମନୁଷ୍ୟ ଜୀବନ କେମିତି ପାଇବେ। ତ ଦେବତାମାନଙ୍କର ବି ସେଠି ବହୁତ ସୁଖ ସମୃଦ୍ଧି ସବୁ ଅଛି। ତ ସେମାନେ ସୁଖ ସମୃଦ୍ଧିରେ ଏତେ ସଂଲଗ୍ନ ହେଇଯାଆନ୍ତି କି ଭଗବାନଙ୍କୁ ବି ବେଳେବେଳେ ଭୁଲି ଯାଆନ୍ତି ସେମାନେ। ତ ବହୁତ ଯଦି ଆପଣଙ୍କର ସମୃଦ୍ଧି ହେଲା, ଲକ୍ଜୁରୀ ହେଲା, ସେତେବେଳେ ବେଳେବେଳେ ଆମେ ଭଗବାନଙ୍କୁ ଭୁଲି ଯାଏ। ଆଉ ଦେବତାମାନଙ୍କର କାହାଣୀରେ ଆପଣ ଏଇଟା ଜାଣିପାରିବେ, ପରେ ପରେ ସେମାନେ ବାଟକୁ ଆସିଯାଆନ୍ତି। ତ ସେମାନଙ୍କ ଲମ୍ବା ଜୀବନ ଥାଏ, ସୁଖ ସମୃଦ୍ଧି ସବୁ ଥାଏ, ଯାହା ଚାହିଁବେ ସବୁ ମିଳୁଥିବ ସେମାନଙ୍କୁ। ତ ଏଇ ଜିନିଷଟା ହୁଏ। ଆପଣ ପ୍ରଶ୍ନର ଉତ୍ତରଟା ମିଳିଲା ଆପଣଙ୍କୁ ଯୋଉ ପଚାରୁଥିଲେ ମତେ? ତ ଯାହା ବି ଆମର କର୍ମ ସଞ୍ଚିତ ହେଇକି ଅଛି ସେଟା ଧୀରେ ଧୀରେ ପଶୁମାନେ ନୂଆ କର୍ମ କିଛି ସଂଗ୍ରହ କରନ୍ତିନି, ପୁରୁଣା ଯଦି କିଛି କର୍ମ ଥିବ ତାକୁ ସେମାନେ ଧୀରେ ଧୀରେ ସମାପ୍ତ କରନ୍ତି, କ୍ଷୟ କରନ୍ତି। ଆଉ ଏମିତି ଗୋଟେ ପରିସ୍ଥିତି ଆସିବ ଯୋଉଠି ସେମାନେ ମଣିଷ ଜୀବନ, ମଣିଷ ଶରୀର ସେମାନେ ପାଇପାରିବେ। ନେକ୍ସଟ ସ୍ଲାଇଡ୍ ରହୁଛି। ହରେ କୃଷ୍ଣ। ହରେ କୃଷ୍ଣ। ଆଜ୍ଞା, ମୁଁ ଗୋଟେ କୋଉଠି ପଢିଥିଲି ଯେ ଏ ଯୋଉ ପଶୁ ଜନ୍ମ ଯୋଉମାନେ ନିଅନ୍ତି, ମନେ ପଡୁନି ଏକ୍ଜାକ୍ଟଲି ୱାର୍ଡଟା, କିନ୍ତୁ ଯୋଉମାନେ ଏଇ ମଣିଷ ଜନ୍ମରେ ବି ଯୋଉମାନେ ପୂର୍ବ ମାନେ ଏଇ ଜନ୍ମରେ ସପୋଜ କିଛି ମଣିଷ ଅଛନ୍ତି ଯୋଉମାନେ କିଛି କାମ କରନ୍ତିନି, ଦେ ଆର୍ ଲେଜି ପିପୁଲ, ଖାଲି ଶୋଇକି ରୁହନ୍ତି, ଖାଆନ୍ତି, ଶୁଅନ୍ତି, ସେମାନେ ହିଁ ଗୋଟେ ପଶୁ ଜନ୍ମ ପାଆନ୍ତି, ଏଇଟା କଣ ରିଏଲିଟି? ହଁ, ତାପରେ ପରବର୍ତ୍ତୀ ସ୍ଲାଇଡ୍ ଅଛି ଆପଣ ଦେଖିପାରିବେ, ସେଥିରେ ଲେଖା ହେଇଛି ଆମେ ଏଇ ମଣିଷ ଜୀବନରେ ଯୋଉଭଳିଆ ଜୀବନ ଯାପନ କରୁଛେ, ମାନେ ଗୋଟେ ଏକ୍ଜାମ୍ପଲ ଅଛି ଆଗକୁ ଗଲେ ଦେଖିବା ଆମେ। ତ ଯିଏ ବହୁତ ଶୁଏ, ଭାଲୁକୁ ବହୁତ ଶୋଇବା ପସନ୍ଦ, ଭାଲୁ ବହୁତ ଶୁଏ,
ତ ଏଇ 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 ଜୀବନରେ ଯଦି କିଏ ବହୁତ ଶୋଉଛି ଆଉ ତାର ଡିଜାୟାର ବି ଆହୁରି ଶୋଇବ ଆଉ ତାର ଇଚ୍ଛା ଆହୁରି ଶୋଇବ ତ ଏହା ହେଇପାରେ ଭଗବାନ ତାର ଇଚ୍ଛା ପୂରଣ କରିବେ ପରମାତ୍ମା ଅଛନ୍ତି ସେ ସବୁ ଜାଣିଛନ୍ତି ନେକ୍ସଟ ଜୀବନରେ ପରବର୍ତ୍ତୀ ଜୀବନରେ ସେ ଭାଲୁର ଶରୀରଟି ବି ପାଇପାରିବ ଏମିତି ପ୍ରଭୁପାଦ ଗୋଟେ ଜାଗାରେ କହିଛନ୍ତି ନେହେରୁଙ୍କୁ କୁକୁର ବହୁତ ଭଲ ଲାଗେ କୁକୁର ବହୁତ ପସନ୍ଦ କରୁଥିଲେ ସେ ତ ଜଣେ କିଏ ପଚାରିଥିବେ ପଚାରିଛନ୍ତି ପ୍ରଭୁପାଦଙ୍କୁ କି ନେହେରୁଙ୍କର ନେକ୍ସଟ ଲାଇଫରେ ସେ କଣ ହେବେ ବୋଲି ତ ପ୍ରଭୁପାଦ ସେଠି କହୁଛନ୍ତି ନା ସେ ସ୍ୱିଜରଲ୍ୟାଣ୍ଡରେ କୁକୁର ହେଇକି ଜନ୍ମ ହେବେ ତ ଯାହାର ଯୋଉ ବହୁତ ଆଗ୍ରହ ବହୁତ ଆଟାଚମେଣ୍ଟ କୌଣସି ଜିନିଷ ପ୍ରତି ଆଉ ସେଟା ମନରେ ଥାଏ ଆଉ ମୃତ୍ୟୁ ବେଳେ ଯଦି ଆମେ ସେଇ ବିଷୟରେ ଭାବୁ ନିଶ୍ଚୟ ପରମାତ୍ମା ଆପଣ ଆମକୁ ସେଇ ଶରୀର ଦେବେ ତ ଆମେ ଯାହା ଚାହୁଁଛୁ ସେଇ ହିସାବରେ ଭଗବାନ ଆମକୁ ଶରୀର ଦେବେ ତ ଆମେ ଯେକୌଣସି ଜିନିଷ ଚାହୁଁଛୁ କ୍ରିୟା କରୁଛୁ ଆମେ ଚାହୁଁଛୁ କର୍ମ ଆମେ ଚାହୁଁଛୁ ଆକ୍ସନ୍ କିନ୍ତୁ ଆମର ଭବିଷ୍ୟତରେ ଆମକୁ କ'ଣ ମିଳେ ତାର ରିଆକ୍ସନ୍ ମିଳେ ଆମେ ଭଲ କାମ ଯଦି କରିବା ଆମକୁ ତାକୁ ଭଲ ଫଳ ମିଳିବ ଆଉ ଆମେ ଯଦି ଖରାପ କାମ କରିବା ଆମକୁ ଖରାପ ଫଳ ମିଳିବ ତେଣୁକରି ବର୍ତ୍ତମାନ ଆମେ ଯାହା କିଛି କରୁଛେ ତାର ଫଳ ତ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ ତ ମାନବ ଜୀବନ ସର୍ବୋତ୍ତମ କାରଣ ଏହା ଆମକୁ ଆଧ୍ୟାତ୍ମିକ ପ୍ରଗତି କରିବା ପାଇଁ ମାନବ ଜୀବନ ସର୍ବୋତ୍ତମ କାହିଁକି କାହିଁକି ନା ପଶୁମାନଙ୍କ ପାଇଁ ଏଇ ଜିନିଷ ଯୋଉ ସିଧା ଭଗବାନଙ୍କ ପାଖକୁ ଯିବା ସହଜ ନୁହଁ ବହୁତ ବିରଳ ମାନେ ଗୋଟେ ଦୁଇଟା କାହାଣୀ ଆପଣ ଶୁଣିଥିବେ ପୁରାଣରୁ ବି ଶୁଣିଥାଇପାରନ୍ତି କିନ୍ତୁ ମାନବ ଜୀବନ ଏଇଟା ଯୋଉ ଆମେ କହୁଛୁ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ ତା ଭିତରେ ଯଦି ଆମେ ମାଇଗ୍ରେସନ୍ କରିବାକୁ ଚାହୁଁଛେ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତ ଯିବା ପାଇଁ ମଣିଷ ଶରୀରଟି ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ସର୍ବଶ୍ରେଷ୍ଠ ଉପାୟ କାହିଁକି ନା ଆଧ୍ୟାତ୍ମିକତାରେ ପ୍ରଗତି କରିବା ପାଇଁ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ ଭଗବାନଙ୍କ ସହିତ ଆଟାଚ୍ ହେବା ପାଇଁ ଯେଉଁ ବୁଦ୍ଧି ଦରକାର ସେ ବୁଦ୍ଧିଟି ମଣିଷ ପାଖରେ ଥାଏ ଭଲ ସ୍ୱାସ୍ଥ୍ୟ ରହିବ ଆମର ବହୁତ ସମ୍ପତ୍ତି ବନେଇବା ବୁଦ୍ଧି ବହୁତ ହବ ଶାରୀରିକ ରୂପ ଏସବୁ ଦୃଷ୍ଟିରୁ ଯେତିକି ଆମର ଏସବୁ ଜିନିଷ ଆମକୁ ମିଳୁଛି କାହାର ବହୁତ ଧନ ଅଛି କାହାର ବହୁତ ସ୍ୱାସ୍ଥ୍ୟ ଅଛି କାହାର ବହୁତ ଧନ ବି ଅଛି ବହୁତ ସ୍ୱାସ୍ଥ୍ୟ ବି ଅଛି କିଏ ବହୁତ ଭଲ ଫ୍ୟାମିଲିରେ ଜନ୍ମ ନେଇଛି ଏସବୁ ହେଉଛି ଆମର ପୂର୍ବ କର୍ମର ଫଳାଫଳ ତ ବର୍ତ୍ତମାନ ଆମେ ଯେଉଁ ପରିବାରରେ ଜନ୍ମ ହେଇଛେ ଯେଉଁ କଣ୍ଡିସନରେ ଅଛେ ଯେଉଁ ଖୁସି ପାଉଛେ ଆମେ କି ଦୁଃଖ ପାଉଛେ ଯେଉଁ ସମ୍ପତ୍ତି ଅଛି ଆମର ଯେଉଁ ବୁଦ୍ଧି ଅଛି ଇଣ୍ଟେଲିଜେନ୍ସ ବି ଅଛି ଯେଉଁଭଳିଆ ଶରୀର ରୂପ ଅଛି ଆମର ଏସବୁ ଏମିତିଆ କୋଇନ୍ସିଡେଣ୍ଟାଲି କିଛି ହେଇନି କୌଣସି ଜିନିଷ କୋଇନ୍ସିଡେନ୍ସ ନୁହଁ ଆମେ ଭାବୁ କୋଇନ୍ସିଡେନ୍ସ ବୋଲି କିନ୍ତୁ ଏଇଟା ଗୋଟେ ସାଇନ୍ସ ଏ ସାଇନ୍ସଟା ବହୁତ ଗୁହ୍ୟ ବହୁତ ଜଟିଳ ଆମେ ବହୁତ ସମୟରେ ଭାବୁଥିଲେ ସେଇ ଲୋକ ଏତେ ଖରାପ କାମ କରୁଛି ଏତେ ଦୁଷ୍ଟ ଏତେ ହଇରାଣ କରୁଛି ଲୋକଙ୍କୁ ଫିର୍ ବି ଭଗବାନ ତାକୁ କିଛି କରୁନାହାନ୍ତି ଏ ପ୍ରଶ୍ନଟା ବହୁତ ଆସେ ଏ ଲୋକଟା ଏତେ ଭଲ ଫିର୍ ବି ତାକୁ ଏତେ ଯନ୍ତ୍ରଣା ଦୁଃଖ ସବୁ ମିଳୁଛି ଏ ଜୀବନରେ ଏଇଟା ଗୋଟେ କମନ୍ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ତ ଯାହା ବି ବର୍ତ୍ତମାନ ଆମର ପରିସ୍ଥିତି ଏ ପରିସ୍ଥିତିର କାରଣ ହେଉଛି ଆମର ପୂର୍ବ କର୍ମର ଫଳାଫଳ ଆମେ ଯେମିତି କାମ କରିବା ସେମିତିଆ ଫଳ ପାଇବା ଏଥିରେ କି କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏଇ ପଏଣ୍ଟକୁ ନେଇକି ପ୍ରଭୁଜୀ ଗୋଟେ କୁହନ୍ତୁ ମାତାଜୀ ହରେ କୃଷ୍ଣ ଆପଣ କଣ କହୁଛନ୍ତି ଶୁଭା ଯାଉନି ଶୁଣିପାରୁଛନ୍ତି କି ଆଗରୁ ଭାବୁଥିଲି ମାନେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଭଗବତ ଗୀତା ସହିତ ଯୋଡି ହେଇନଥିଲି
ଶୁଭୁଛି ମୋ ଭଏସ୍ ଟା ଶୁଭୁଛି ତ ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଭଗବତ ଗୀତା ସହିତ ନିଜକୁ କନେକ୍ଟ କରିନଥିଲି ଜାଣିନଥିଲି ସେ ବିଷୟରେ ସେତେବେଳେ ପର୍ଯ୍ୟନ୍ତ ମୋର ଗୋଟେ ଧାରଣା ଥିଲା ଯେ ଏଇ ଜନ୍ମରେ ଯାହା ମୁଁ କର୍ମ କରିବି ମୁଁ ଏଇ ଜନ୍ମରେ ହିଁ ମୋର ଏଣ୍ଡ ହେଇଯିବ ମାନେ ତାର ଫଳଟା ବି ମୁଁ ଏଇ ଜନ୍ମରେ ହିଁ ପାଇକି ଏଠୁ ଯିବି ସୋ ଏଇ ଜିନିଷଟା ବି ଥାଏ ନା ନାଇଁ ସେଇଟା ନଥାଏ କେବଳ ଏଇ ଜନ୍ମରେ ଯାହା କରିବ ସେଟା ନେକ୍ସଟ ଜନ୍ମରେ ପାଇବ ଏମିତି କିଛି ଥାଏ ଏଇଟା ଆଗକୁ ଆମେ ଡିସ୍କସନ କରିବା ବହୁତ ଭଲ ପ୍ରଶ୍ନଟି ତ ଯାହା ବି ଆମେ କାମ କରୁଛୁ ଏଇ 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 ଜନ୍ମରେ ହିଁ ସବୁକିଛି ସରିଯିବ କି ଏଇ ଶରୀରରେ ହିଁ ସବୁକିଛି ସରିଯିବ କି ତ ମୁଁ ଯେତେବେଳେ କହୁଥିଲି ତ ଆମ ଶାସ୍ତ୍ର ହିସାବରେ ଆମ ସନାତନ ଧର୍ମ ହିସାବରେ ଆମେ ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ ରଖୁ ଏଇଟା କାହିଁକି ଆମେ ଆଗକୁ ସାଇଣ୍ଟିଫିକାଲି ବୁଝିବା ଆର ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଅଛି ଯୋଉଠି ଆମ ଶାସ୍ତ୍ରରେ ସବୁ ପ୍ରକାର ଶାସ୍ତ୍ରରେ ଭାରତରେ ଏ ବିଷୟରେ ଲେଖା ହେଇଛି ଆଗକୁ ଯିବେ ପ୍ରଭୁଜୀ ତ ଆପଣ ଜାଣିଥିବେ ହ୍ୱାଟ ଗୋଜ୍ ଆରାଉଣ୍ଡ ଦାଟ କମ୍ସ ଆରାଉଣ୍ଡ ନା ହ୍ୱିଚ୍ ଗୋଜ୍ ଆରାଉଣ୍ଡ ଦାଟ କମ୍ସ ଆରାଉଣ୍ଡ ଆମେ ଯେପରି କର୍ମ କରିବା ସେପରି ଫଳ ପାଇବା ନେକ୍ସଟ ରୋଜ୍ ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଅଛି ଆମେ ଆଗକୁ ଯେତେବେଳେ ଯିବା ଏଇଟା ବହୁତ ସ୍ଲାଇଡ୍ ସବୁ ଅଛି ସେଥିରେ ଆମେ ଏଇଟା ଆଲୋଚନା କରିବା ମୋ ସହ କାହିଁକି ମୁଁ ହିଁ କାହିଁକି ଯନ୍ତ୍ରଣା ଭୋଗୁଛି ମୁଁ ତ ସବୁ ଠିକ୍ କରୁଛି ସବୁ ଭଲ କରୁଛି ମୋତେ କାହିଁକି ଏସବୁ ଫେସ୍ କରିବାକୁ ପଡୁଛି ଏ ପ୍ରଶ୍ନଟି ସମସ୍ତଙ୍କ ମଧ୍ୟରେ ଥାଏ ଜୀବନ ବହୁତ କଠିନ ଯଦି ଆମେ ମୃତ୍ୟୁ ସହିତ ତୁଳନା କରିବା ବହୁତ ଜଣଙ୍କୁ ଜୀବନ ବହୁତ କଠିନ ଲାଗେ ତ ଆମେ ପୁନର୍ବାର ଜନ୍ମ ହେଉଛୁ ଜୀବନ କଠିନ ପୁଣି ଥରେ ମୃତ୍ୟୁ ହେଉଛି ପୁଣି ଥରେ ଜନ୍ମ ହେଉଛୁ ପୁଣି ଥରେ ମୃତ୍ୟୁ ହେଉଛି ଏମିତି ଚାଲିଛି ତ ଏଇ ଯେଉଁ ସଂସାରର ଯେଉଁ ଚକ୍ର ଏଥିରେ ଆମେ ଫସି ହେଇକି ରହିଛେ ତ ଏସବୁ କର୍ମ ସହିତ ସମ୍ପର୍କିତ କର୍ମ ଦ୍ୱାରା ଆମେ ସବୁ ବାନ୍ଧି ହେଇକି ଅଛୁ ଆମ୍ବ ମଞ୍ଜି ଯଦି ଆମେ ବୁଣିବା ତାହେଲେ ଆମ୍ବ ଗଛ ହବ ଯାହା ଆମେ କରୁଛୁ ତା ହିସାବରେ ସେଭଳିଆ ଫଳ ପାଇବା ଆମ କାର୍ଯ୍ୟ ଚୟନ କରିବା ଦ୍ୱାରା ଏକ ଚମତ୍କାର ଭବିଷ୍ୟତ ଆମେ ବନେଇ ପାରିବା ନେକ୍ସଟ ସ୍ଲାଇଡ୍ ପ୍ଲିଜ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଳୋକ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରଂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତତ୍ୱ ସଂଶୟଃ ତ ଜୀବନର ଶେଷ ସମୟରେ ଅର୍ଥାତ୍ ଜୀବନର ଶେଷ ସମୟରେ ମୃତ୍ୟୁ ବେଳେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ ସେ ସଙ୍ଗେ ସଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ କରେ ଏଥିରେ କୌଣସି ସନ୍ଦେହ ନାହିଁ ତ ଭଗବାନଙ୍କ ଧାମ ଯିବା ପାଇଁ ଏଇଟା ହେଉଛି ସୂତ୍ର ତ ଅନ୍ତକାଳେ ମାନେ ମୃତ୍ୟୁ ସମୟରେ ଶେଷ ସମୟ ଏଇ ଜୀବନର ଶେଷ ସମୟରେ ଆମେ କାହାକୁ ସ୍ମରଣ କରୁଛେ ଆଉ ସେଇ ସ୍ମରଣ କରିକି ଯାହାକୁ ତ୍ୟାଗ କରୁଛି ସେଇଭଳିଆ ପ୍ରକୃତି ଆମକୁ ମିଳିବ ତ ଜଣେ ଯଦି ଆପଣ ମାତା ଜଣେ ପଚାରିଲେ କି ଜଣକୁ ଶୋଇବାକୁ ବହୁତ ଇଚ୍ଛା ଜୀବନ ସାରା ସେ ଖାଲି ଶୋଇଛି ଆଉ ମଲାବେଳେ ବି ସେ ଭାବିବ ମୁଁ କେମିତି ଆହୁରି ଶୋଇବି ତ ତା ପାଇଁ ତାକୁ ଭାଲୁର ଜୀବନ ମିଳିବ ଭାଲୁକୁ ବହୁତ ଭଲ ଲାଗେ ସେମିତି କାହାକୁ ମୈଥୁନରେ ବହୁତ ଆଟ୍ରାକ୍ସନ୍ ତ ପଶୁମାନଙ୍କ ଭିତରେ ମାଙ୍କଡ଼ମାନଙ୍କୁ ବହୁତ ସେ ସୁଯୋଗ ମିଳେ ତ ନେକ୍ସଟ ଲାଇଫ୍ ସେମାନଙ୍କର ମାଙ୍କଡ଼ ଶରୀର ମିଳିପାରେ ସେମାନଙ୍କୁ ଆଉ ବହୁତ ଜାଗାରେ ଲେଖା ହେଇଛି ବହୁ ଜଣ ବହୁତ କମ୍ ବସ୍ତ୍ର ପିନ୍ଧିବା ପାଇଁ ଚାହୁଁଛନ୍ତି ଆଜିକାଲି ସେମାନେ ନେକ୍ସଟ ଲାଇଫ୍ରେ ନେକ୍ସଟ ପରବର୍ତ୍ତୀ ଜୀବନରେ କ'ଣ ହେବେ ପ୍ରଭୁପାଦ କହନ୍ତି ସେମାନଙ୍କୁ ଗଛ ହେଇକି ସେମାନେ ଜନ୍ମ ହେବେ ସେ ଖରା ବର୍ଷା ସବୁ ସହିବାକୁ ପଡିବ ତ ଯିଏ ଯେମିତି ଚାହୁଁଛି ଜୀବନ ସାରା ଆମେ ଆମେ ଭାବିବା ନା ଠିକ ଅଛି ଆମେ ଯେମିତି ଜୀବନ ଯାପନ କରୁଛୁ ଠିକ ଅଛି ବହୁତ ଐସ ଆରାମରେ ରହିବୁ ବହୁତ ଏନ୍ଜୟ କରିବୁ ଆଉ ଠିକ ମରିବା ପୂର୍ବରୁ ଭଗବାନଙ୍କ ନାମ ନେଇଯିବା ବୋଲି ବହୁତ ଜଣ ଲୋକ ଭାବନ୍ତି ଠିକ ଅଛି ଏବେ ତ ୟଙ୍ଗ ଅଛ ଯାହା ଯେମିତି କରୁଛ ଯାହା ପାରୁଛ କର ଏନ୍ଜୟ କର ମସ୍ତି କର ଏସବୁ କମନ୍ ଏଇଟା ସମସ୍ତଙ୍କ ଆପଣ ଯଦି କିଛି ଆଧ୍ୟାତ୍ମିକ ଜୀବନ ଆଡ଼େ ବି ଯଦି ଉନ୍ମୁଖ ହେବେ ତ ଘରେ
ଆପଣଙ୍କର ସାଙ୍ଗସାଥି ଆପଣଙ୍କର ପରିବାରଜନ ସମସ୍ତେ କହିବେ କି ଏତେ କମ ବୟସରେ କାହିଁକି ଏସବୁ କରୁଛୁ କାମ ସବୁ ପୁରା ତ ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିନେ ପୁରା ଜୀବନ ଆମର ଯଦି ଆମେ ଦେଖିବା ଜୀବନ ସାରା ବାଲ୍ୟ ଅବସ୍ଥାରୁ ନେଇ ଶେଷ ପର୍ଯ୍ୟନ୍ତ ଆମେ ଯେଉଁ ଅଭ୍ୟାସ କରୁଛେ ଯଦି ଆମେ ଭକ୍ତି କରୁଛେ କି ଭଲ କାମ କିଛି କରୁଛେ ଶେଷବେଳେ ବି ଆମର ଚେତନାରେ ସେ ଜିନିଷଟି ରହିବ ଏମିତି ସଡନ୍ଲି ଆସିକି ହେଇଯିବନି କିଛି ଜିନିଷ ତ ପୁରା ଜୀବନ ଆମର ଗୋଟେ ଅଭ୍ୟାସର କ୍ଷେତ୍ର ଆମେ ଯେଉଁଭଳିଆ ଅଭ୍ୟାସ କରୁଛେ ପ୍ରତିଦିନ ଆମର ଚେତନା ବି ସେଭଳିଆ ପରିବର୍ତ୍ତିତ ହେବ ଆଉ ସେଭଳିଆ ସ୍ଥିତିରେ ରହିବ ଯାହାଦ୍ୱାରା କି ଶେଷ ସମୟରେ ଆମେ ପରବର୍ତ୍ତୀ ଜୀବନ ପାଇଁ ଆମେ ପ୍ରସ୍ତୁତ ହେବା ଆମେ ଚାହୁଁଛୁ ଯଦି ଭଗବାନଙ୍କ ପାଖକୁ ଯିବା ଆଉ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରୁଛେ ଆମେ ନିଶ୍ଚୟ ଆମେ ଭଗବାନଙ୍କ ପାଖକୁ ଯିବା ଆଉ ଇଏ ଏ ସଂସାରରେ ରହିବା ନିୟମ ମୃତ୍ୟୁ ସମୟରେ ଆମର ଚେତନାକୁ ଆଧାର କରି ଆମେ ଆମର ନୂଆ ଶରୀର ପାଉ ଆମେ ଯାହା କରୁ ତାହା ପାଇଥାଉ ତ ଏ ଜିନିଷଟା ହଉଛି ଅନ୍ତକାଳେ ଚମାମେବ ସ୍ମରଣ ମୁକ୍ତ କଲେବରମ ଶରୀର ତ୍ୟାଗ କରୁଛୁ ଯାହା ଭାବିକି ଆମେ ସେଇଭଳିଆ ଭଗବାନ ଆମର ଯାହା ଇଚ୍ଛା ତା ହିସାବରେ ଆମକୁ ଶରୀର ଦିଅନ୍ତି ଏଥିରେ କାହାର କିଛି ପ୍ରଶ୍ନ ଅଛି ଠିକ ଅଛି ଆଗକୁ ଯିବାକୁ ସମସ୍ତେ ଅଜାମିଳିଙ୍କ ଯୋଉ କଥା ଅଛି ଭାଗବତମରେ ମୁଁ ଭାବୁଛି ସମସ୍ତେ ଜାଣିଥିବେ କିନ୍ତୁ ମୁଁ ଟିକେ ସଂକ୍ଷିପ୍ତରେ ଟିକେ କହିବା ପାଇଁ ଚାହୁଁଛି ଅଜାମିଳ ଜାଣିଥିବେ ବହୁତ ନୈଷ୍ଠିକ ବ୍ରାହ୍ମଣ ସିଏ ଭକ୍ତି ବି ବହୁତ କରୁଥିଲେ ତାଙ୍କ ପରିବାର ବ୍ରାହ୍ମଣ ପରିବାର ଆଉ ସବୁଦିନ ସେ ଠାକୁରଙ୍କୁ ପୂଜା କରୁଥିଲେ ତ ଏମିତିଆ ଗୋଟେ ସମୟ ଆସିବ ସେ ଭଗବାନଙ୍କ ପାଇଁ ଭଗବାନଙ୍କୁ ଅର୍ଚ୍ଚନା କରିବା ପାଇଁ କିଛି ଫଳ ଫୁଲ କଲେକ୍ଟ କରିବା ପାଇଁ ସଂଗ୍ରହ କରିବା ପାଇଁ ଯାଇଥିବେ ଏ ସମୟରେ ସେ ଦେଖିବେ ସେ ବଗିଚାରେ କି ଉଦ୍ୟାନରେ କି ସେଠି ଜଣେ ମଦ୍ୟପି ଲୋକ ଗୋଟେ ବେଶ୍ୟା ସହିତ ଅଛି ତାଙ୍କୁ ସେମାନଙ୍କ ପାଖାପାଖି ସେମାନେ ଆଲିଙ୍ଗନରେ ଅଛନ୍ତି ଏଇଟା ଦେଖିକି ଅଜାମିଳଙ୍କର ମନ ପରିବର୍ତ୍ତନ ହେଇଯାଇଛି ସେ ବହୁତ ଡିଷ୍ଟର୍ବଡ୍ ହେଇଯାଇଛନ୍ତି ଏଥିରେ ବିୱିଲ୍ଡର୍ଡ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ମୋହଗ୍ରସ୍ତ ବି ହେଇଯାଇଛନ୍ତି କାହିଁକିନା ତା ଆଗରୁ ସିଏ ଏମିତିଆ କିଛି ଦେଖିନଥିଲେ ବହୁତ ପ୍ରଭାବିତ ହେଇଛନ୍ତି ସେ ସେଥିରେ ଆଉ ନବବିବାହିତ ସିଏ ସେ ସମୟରେ ଆଉ ସେ କେମିତି ସେ ଚାହିଁଛନ୍ତି କେମିତି ସେ ବେଶିଆ ସହିତ ସମ୍ପର୍କ ରଖିବେ ସେ ଏତେ ସେଥିରେ ଆଟ୍ରାକ୍ଟ ହେଇଯାଇଛନ୍ତି ଆଉ ନିଜ ବୁଢ଼ା ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି ଆଉ ସ୍ତ୍ରୀଙ୍କୁ ବି ଛାଡ଼ି ଦେଇଛନ୍ତି ଆଉ ସେ ବେଶିଆକୁ ଘରେ ଆଣିକି ରଖିଛନ୍ତି ଆଉ ତାପରେ ସେ ବେଶିଆ ମାଧ୍ୟମରେ ବି ତାଙ୍କର ଛୁଆ ସବୁ ହେଇଛନ୍ତି ତାଙ୍କର ସବୁଠୁ ଯେ ଛୋଟ ପୁଅଟି ଥିବ ତାକୁ ସେ ବହୁତ ପସନ୍ଦ କରନ୍ତି ତା ନାଁ ଥିଲା ନାରାୟଣ ତାର କୁନି କୁନି ସବୁ ଜିନିଷ ସବୁ ଯାହା ତାର କୁନି ହାତ ସେ ଯୋଉ କହେ ମଧୁର ଭାବରେ ବାପା ଡାକେ ସେଥିରେ ସେ ବହୁତ ପ୍ରଭାବିତ ହେଇଛନ୍ତି ତାଙ୍କ ପୁଅ ସବୁଠୁ ପ୍ରିୟ ପୁତ୍ର ସିଏ ସବୁବେଳେ ଯାହା କହିଲେ ବି ସେ ନାରାୟଣ ନାରାୟଣ କରିକି ଡାକୁଥିଲେ ତ ଅଜାମିଳଙ୍କର ସମୟ ଆସିଯାଇଥିବ ଶେଷ ସମୟ ଆସିଯାଇଥିବ ଏମିତି ଆସି ଖରାପ କାମ 88 ବର୍ଷ କରିଛନ୍ତି 88 ଇୟର୍ସ ଆଉ ଯେତେବେଳେ ସମୟ ଆସିବ ଯମଦୂତ ଆସି ପହଞ୍ଚିବେ ଆଉ ଏଇ ଜିନିଷଟା ଅଜାମିଳ ଦେଖିପାରୁଛନ୍ତି ସେ ସମୟରେ ବି ସେ ନାରାୟଣ ନାରାୟଣ କରିକି ପୁଅକୁ ଡାକୁଛନ୍ତି କାହିଁକିନା ପୁଅ ସବୁଠୁ ତାଙ୍କର କ୍ଲୋଜ୍ ଆଟାଚ୍ ପୁରା ଶେଷ କିଛି ସମୟ ସିଏ ନାରାୟଣ ବିଷୟରେ ହିଁ ଭାବୁଛନ୍ତି ପୁଅ ବିଷୟରେ ଭାବୁଛନ୍ତି ଯେମିତି ସେ ନାରାୟଣ ବୋଲି ଡାକିଛନ୍ତି ଏ ଶୁଣିକି ଚାରିଜଣ ବିଷ୍ଣୁଦୂତ ଆସିଯାଇଛନ୍ତି ସେଠି ତାପରେ ସେଠି ବିଷ୍ଣୁଦୂତ ଆଉ ଯମଦୂତଙ୍କ ଭିତରେ ସମ୍ବାଦ ଚାଲିଛି ନା ଆର କ'ଣ ପନିସମେଣ୍ଟ ହେବା କଥା ଇଏ କେଉଁଠିକି ଯିବା କଥା ଏମିତିଆ ଡିସ୍କସନ୍ ଚାଲିଛି ତ ସେଇଠି ବିଷ୍ଣୁଦୂତ ଯମଦୂତଙ୍କୁ ବୁଝାଉଛନ୍ତି ଏ ସବୁ ଜିନିଷ ଅଜାମିଳ ଦେଖିପାରୁଛନ୍ତି ତ ଶେଷରେ କ'ଣ ହବ ନା ଏ ଯୋଉ ସମ୍ବାଦ ଶୁଣିକି ଅଜାମିଳ ବି ବହୁତ ପ୍ରଭାବିତ ହେଇଯାଇଛନ୍ତି ଆଉ ଶେଷରେ ଯମଦୂତ ମାନେ ଫେରି ଯାଇଛନ୍ତି ବିଷ୍ଣୁଦୂତଙ୍କ
संस्पर्शरे से आछन्ती विष्णु दूत माने भी सेमाने भी शुद्ध भक्त तो सेमानको अल्प समय संस्पर्शरे भी अजामिलंकर मन परिवर्तन होइछि से जहाँ जहाँ अधर्मी काम सब करछन्ती जीवन रे सब तांको माइंड रे फ्लैश होछि मु याया करछि बापा मांको मु पाखरे रखि पानी तांकर सेवा करि पानी मो स्त्री को मु छाड़ देली जहाँ भी अधार्मिक जिनस मु सब करिछि आर पश्चाताप भी से करछन्ती आ मन मन भावुछन्ती मु कौन करी परिबे आपे तापर धीरे धीरे से पुणी तपस्या करिया को भावुछन्ती इयर तापरे आउ थरे किछि वर्ष किछि किछि दिन परे विष्णु तो आसी तांकु नहीं की जाइछ तांकु दिव्य शरीर गोटे मिलछि से माने वैकुंठ को अजामिल को नहीं की जाइछन्ती तो ये जिनस बहुत समय रे आम मन को आसे कि यही जीवन रे मु जहा करिछि माने आपण अजामिल रो पूर्ण पूर्व जन्म कोन थिला ता विषय न हो यही जीवन रे छि एते अधर्मी काम सब करिछि ताको तो निश्चय शास्ति मिलिया कथा किंतु ता मन रे एतळ परिवर्तन हेछि से स्टेप नेछि भक्ति करिछि आउ ता द्वारा नारायण नारायण से जीवन सारा बहुत भगवान को जो नाम नेछि से नारायण को नाम नेछि किंतु से एक्चुअली निज पुत्र को डाकिछ से किसी जिनस पाइबा कि वस्तु पाइबा तार किसी लक्ष्य ना कि नारायण करके सी गोटे इनोसेंटली डाकुच पु से भगवान नारायण को डाकुनि पुत्र नारायण को डाकुच कि सो नाम शक्ति अच्छी से लगे आम भारत वर्ष देखिए समस्त आम समस्त ना भगवान ना अधिकांश आजिकाली बहुत अजीब अजीब आधुनिक ना सब दिया इंटरनेट रे आम सर्च करछु किंतु आम पूरा जी देखा समस्त घरे भगवान को नाम अच्छे कहार ना ना रे मैंने आप देखिए अधिकांश मुठी चैट बॉक्स रे देखु पार्टिसिपेंट मान ना बहुत जन ना ये भगवान का ना अच्छे राजलक्ष्मी सिद्धार्थ सुधांशु शेखर आपण जी देखिबे एमते बहुत अक्षय अंबुजाक्षी बीरजा प्रसन्न जगन्नाथ कृष्णचंद्र समस्त ना आम देखुचे अधिकांश ना एवे मु मो मामु घरे मुझे मो ना सब कह मो अजा ना हूँ काशीनाथ मो बड़ मामु हूँ रुद्र प्रसन्न मझिया मामु हूँ नागभूषण विरूपाक्ष मो माँ हूँ शिवलक्ष्मी मो पीसी नानी शिवलक्ष्मी वाइफ शुभलक्ष्मी तो अधिकांश आम जी देखले समस्त ना बापा ना शिवराम तो भारत वर्ष कहीं दिहे जानत अजाणत रे भगवान को नाम नौचे से आम पिला पिला मान को ना भगवान को नाम रखुचु तो अजामिल को तार बेनिफिट टा मिलचे नेक्स्ट प्रभु तो परम कर्म जीवन शुद्धता कौन सूत्र तत्परतार सहित भक्ति करिवा जस्ट माने गोटे चोर भलिया माने डेली आम किछि करूचे सेमितिया भक्ति नहु तत्परतार सहित भक्ति माने आतुरतार सह भक्ति भगवान को डाकिवा से भलिया आतुरतार सह तत्परतार सह अकामह सर्व काम वा मोक्ष काम उदार दी तीव्रेण भक्ति योगेण यजेत पुरुषम परम जणे इच्छा बिना हो माने कौन सी डिजायर अच्छी बिना डिजायर रे किंबा समस्त फलप्रद माने तार रिजल्ट को भी इच्छा करछु किछ कर्म करछु तार रिजल्ट को भी इच्छा करछु किंबा मोक्ष पाए भी जदि कर्म करछु समस्त प्रयास सहित जदि संपूर्ण सिद्धता माने कंप्लीट परफेक्शन आम चाहू ताहले आमको परम पुरुष भगवान को पूजा करिया को उचित जदि आम चाहूचे आमर जीवन परफेक्शन आने ताहले आमको भगवान को पूजा करिया दरकार भगवान को प्रार्थना करिया डिवोशनल सर्विस आम को इंग्लीश रे नवविधा भक्ति श्रवण हो पार कीर्तन हो पार
तो यही श्रवण कीर्तन रु ही आरंभ हुए अर्चना हो पारे पूजा पूजा अर्चना हो पारे तो शेष कौन हम भगवान को जो चेतना से अभिमुखी आम हो पार तो यह हूँ श्लोक जो सूत्र आम जो कहचे यहाँ सूत्र नेक्स्ट स्लाइड कह तो जीवन रे शुद्धता केमती आणवे तो यहाँ आम इंग्लीश रे कहती ए बी सी डी एसोसिएशन बुक्स चैंटिंग आउ डाइट आम ओडिया कौन कह बही पुस्तक आम कोभलिया पुस्तक पढ़ुचे आउ कोभलिया आमर डाइट प्रसाद आम जहाँ भी नौचे आम ग्रहण करुचे से भगवान को आम ऑफर कर तो भारत वर्षर देखिए एटा प्रत्येक घरे जहाँ भी घरे हूँ आगे जाए नुआ ड्रेस टे पिंधुचे नुआ कपड़ा पिंधुचे आम कौन कर हलदी लगे कि ठाकुर आगे रखिदे हाँ कि नहीं अधिकांश घरे यहाँ प्रचलित नुआ किसी जब आनचे आम आग भगवान को अफर कर गाड़ी जदि कि आग भगवान को पाइक नहीं कि मंदिर पाखे नहीं कि आप ठाकुर आगे जो जी से गोटे पुरोहित को डाक सी ये कर जहाँ भी करुचे आम नुआ बही आसला भगवान पाखे छाड़े नुआ किसी टूल्स आणले आप भगवान पाखे आम जमी ये दशहरा समय आयुध पूजा हुए जहाँ भी उपकरण अच्छी घरे सब जिनस नहीं कि पूजा हम तो जमी खाइबाटा भी आम प्रसाद जो आम भोजन करुचे यहाँ आम प्रथम भगवान को अफर कर जो आम कौ भोग चढ़ेलु कौचे भगवान जिते ग्रहण करती भोगटा प्रसाद रे परिवर्तन हुए तो पुस्तक प्रसाद आउ जप करवा साधु संग एसोसिएशन को भलिया लोक सहित आम मिशुचे चर्चा करुचे जदि लोक सहित आम मिशुचे कि डिस्कसन कौन कर बहुत इंपोर्टाट साधु संग मैंने समस्त सांग भल लोक सहित सांग हवा कि परचर्चा करवा परनिंदा करवा ताहले सेटा साधु संग नुह साधु संग अर्थ आम अन्य मानक गहन रे भगवान को लीला विषय रे कथा हवा चर्चा करवा भगवान को लीला को चर्चा करवा तो सेटा को साधु संग कह साधु मानक सहित मिसिक जदि परनिंदा परचर्चा करवा सेटा साधु संग नुह जप करवा तो कळे एही जुगरे जप करवा नाम जप करवा होची सर्वोच्च एथेरे काली भी आलोचन रे डिस्कशन टा हेतला माने कर्म बीज ज्ञान ज्ञान मिश्रित जो भक्ति तो कर्म बीज एथेरे भाजुए फ्राए माने ता अर्थ अंकुरित होबन जदि आपण सीड आपण जो मंजी अछि बीज अछि ताकु जदि फ्राए करिवे तेल रे आपर नहीं रोपण करेंगे आप लगे से अंकुरित हो बोली ना से सीमिलीटा दिखाई ये जो कर्म बीज ए भाजी हुए जप कले जहाँ भी आप फ्रुटिव रेजल्ट तो फ्रुटिव आक्टिविटी जो अच्छी तार जो रेजल्ट से आपको मिलना बेले बेले कर्म बीज अंकुरित हेनि कहीं आप तेल फ्राए करो तेल फ्राए कर जप करी जो तेल जपर तेल फ्राए कर कर्म बीज ए भाजी हुए कहुचे तो यही सब हूँ शुद्धता शुद्धता प्रक्रिया रो शुद्धिकरण रो सूत्र नेक्स्ट स्लाइड प्लीज नेक्स्ट स्लाइड तो आज जो मुख्य विषय आम कर्म रो प्रकार विषय बुझा कर्म विकम विकर्म अकर्म ये तीन टा प्रथम आलोचना करवा सामूहिक कर्म कौन संचित कर्म कौन और प्रारब्ध कर्म कौन ए विषय आम चर्चा करवा नेक्स्ट प्रूफ तो आम कहीपर कि कर्म कर्म विषय कह कमर जमती आम कहले कि सृष्टिर जमती नियम अच्छे प्रत्येक सरकार नियम अच्छे आईन कानून अच्छे तो कर्म रो भी गोटे नियम अच्छे प्रकृतिर भी गोटे नियम अच्छे
କ'ଣ ଆମର କ'ଣ ନିୟମ କି ଯାହା ବି ଫର୍ ଏଭ୍ରି ଆକ୍ସନ୍ ଦେର୍ ଇଜ୍ ଇକ୍ୱାଲ୍ ଆଣ୍ଡ୍ ଅପୋଜିଟ୍ ରିଆକ୍ସନ୍। ଆମେ ସମସ୍ତେ ଏଇଟା ପଢ଼ିଛେ ହଁ କି ନାହିଁ। ତ ଲ ଅଫ୍ କର୍ମ କ'ଣ, ଫର୍ ଏଭ୍ରି ଆକ୍ସନ୍ ଦେର୍ ଇଜ୍ ଏ ଇକ୍ୱାଲ୍ ଆଣ୍ଡ୍ ଅପୋଜିଟ୍ ରିଆକ୍ସନ୍। ଆଉ ଯାହା ବି ଆମେ କରୁଛେ ତାର ନିଶ୍ଚୟ ଆମେ ଫଳ ପାଇବା। ତ କିଏ କହିବ କି ଆମେ ଏ ଯେଉଁ ଭଗବାନ କିମ୍ବା ପ୍ରକୃତିର ନିୟମକୁ ଭାଙ୍ଗି ପାରିବା ନାହିଁ? ଯଦି ଭାଙ୍ଗିବାକୁ ଆମେ ଯଦି ଚେଷ୍ଟା କରିବା ତ ଆମେ ନିଜେ ଆମେ ଭାଙ୍ଗିଯିବା। ଜଣେ ଯଦି କହିବ, ଫର ଉଦାହରଣ ସ୍ୱରୂପ ଜଣେ ଯଦି କହିବ ନା ମୁଁ ଏ ଯେଉଁ ଗ୍ରାଭିଟେସନାଲ ଫୋର୍ସ ଅଛି ମୁଁ ଏଥିରେ ବିଲିଭ୍ କରେନି, ଆଇ ଡୋଣ୍ଟ ବିଲିଭ୍ ଇନ୍ ଦ ଲ ଅଫ୍ ଗ୍ରାଭିଟି, ଜଣେ ଯଦି କହୁଛି କ'ଣ ହବ? ସେ ଯିବ ଦଶ ମହଲା ଉପରକୁ, ଯିବ ସେଠି ଯାଇକି ଜମ୍ପ କରିବ, କ'ଣ ହବ? ଲ ତ ଲ, ନିୟମ ତ ନିୟମ, ହଁ ମାଧ୍ୟାକର୍ଷଣ ଶକ୍ତି ଆମେ ଯେଉଁ କହୁ ସେଇଟା ତ ଅଛି। ମୁଁ ବିଲିଭ୍ କରୁଛି କି ନାହିଁ ତା ସହିତ କିଛି ଏଫେକ୍ଟ ହଉନି, ନିୟମ ତ ନିୟମ। ମୁଁ ଯଦି ଯାଇକି ଦଶ ମହଲାରୁ ଯଦି ଜମ୍ପ କରିବି କ'ଣ ହବ? ମୁଁ ନିଶ୍ଚୟ ତଳକୁ ଖସିକି ଆସିବି, ମୋ ଜୀବନ ବି ଚାଲିଯାଇପାରେ, ବହୁତ ଚାନ୍ସ ଅଛି ଜୀବନ ଚାଲିଯାଇପାରେ, ନହେଲେ ଗୋଡ଼ ହାତ ଭାଙ୍ଗିବ କି କ'ଣ ହବ। ତ ମୁଁ ଯଦି କହିବି ନା ଏ ନିୟମଟା ମୁଁ ଜାଣିନଥିଲି ଆଉ ଜମ୍ପ କରିବି, ମୁଁ ଜାଣୁ କି ନ ଜାଣେ ମୋତେ ମୁଁ ଯେଉଁ କର୍ମ କରିଛି ତାର ଫଳ ମିଳିବ। ତ ନିୟମଟା ସମସ୍ତଙ୍କ ପାଇଁ ନିୟମ। ତ ମୁଁ କହିବି ଯାଇକି ମୁଁ ମାଧ୍ୟାକର୍ଷଣ ଶକ୍ତି ନାହିଁ ବୋଲି କହିକି ପ୍ରୁଭ୍ କରିବାକୁ ଯାଇ ମୁଁ ଯଦି ଜମ୍ପ କରିବି ତାହେଲେ କ'ଣ ହବ? ଇଫ୍ ଆଇ ୱାଣ୍ଟ ଟୁ ବ୍ରେକ୍ ଦ ଲ, ମୁଁ ଯଦି ଭଗବାନ ପ୍ରକୃତିଙ୍କ ପ୍ରକୃତିର ନିୟମ ଯଦି ଭାଙ୍ଗିବାକୁ ଚେଷ୍ଟା କରିବି ମୁଁ ନିଜେ ଭାଙ୍ଗିଯିବି। ସେଇଠି ନିୟମ କାହା ପାଇଁ ସାପେକ୍ଷ ନୁହଁ, ନିୟମ ସବୁବେଳେ ନିରପେକ୍ଷ। ତ ଲ ଅଫ୍ ଗ୍ରାଭିଟି ଯେମିତି ନିରପେକ୍ଷ, କର୍ମ କର୍ମର ନିୟମ ଯୋଉଟା ଲ ଅଫ୍ କର୍ମା ସେଇଟା ସବୁବେଳେ ନିରପେକ୍ଷ। ଜଷ୍ଟ ବହୁତ ବଢ଼ିଆ ସୁନ୍ଦର ଉଦାହରଣ ଅଛି, ଆମେ ଯୁଧିଷ୍ଠିରଙ୍କ କଥା ଦେଖିବା। ଯୁଧିଷ୍ଠିର ଜୀବନରେ କେବେ ବି ମିଛ କହିନାହାନ୍ତି, କିନ୍ତୁ ମହାଭାରତ ଯୁଦ୍ଧରେ ଯେତେବେଳେ ଦ୍ରୋଣଙ୍କୁ ମାରିବାକୁ ହବ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସେ ପ୍ରଥମ ଥର ପାଇଁ ମିଛ କହିଛନ୍ତି। ଆପଣ ସମସ୍ତେ ଶୁଣିଥିବେ କାହାଣୀଟି, ଆଉ ସେଥିପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ବି କହିଛନ୍ତି ସେ ମିଛ କହିଛନ୍ତି, ଆଗରୁ କେବେ ମିଛ କହିନାହାନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ମିଛ କହିଛନ୍ତି। ଆଉ ସେ ମିଛ କହିବା ପାଇଁ ତାଙ୍କୁ ଏ ଯେଉଁ ପାର୍ଥିବ ଶରୀର ଛାଡ଼ିବା ପରେ ତାଙ୍କୁ ନର୍କକୁ ଯିବାକୁ ପଡ଼ିଛି କିଛି ସମୟ ପାଇଁ, ଆଉ ସେ ମିଛଟା ବି ସେ କହିଛନ୍ତି ଭଗବାନଙ୍କ ନିର୍ଦ୍ଦେଶରେ, ଗୋଟେ ଗୋଟେ ମିଛ ଫେରି ହେଇକି ବି ତାଙ୍କୁ ତାଙ୍କ କର୍ମଫଳ ଭୋଗିବାକୁ ପଡ଼ୁଛି। ତେଣୁକରି ଏ ଯେଉଁ ପ୍ରକୃତିର ନିୟମ ଦ ଲ ଅଫ୍ କର୍ମା ଏଇଟା ଇମ୍ପାର୍ସିଆଲ, ଏଇଟାକୁ ଆପଣ ଉର୍ଦ୍ଧକୁ ଯାଇପାରିବେ ନାହିଁ। ହଁ ଭଗବାନଙ୍କର ଯଦି କୃପା ଅଛି କିଛି ହେଇପାରେ, ଯେମିତି ଆପଣ ଶୁଣିଥିବେ ରାଜକ୍ଷମା ବୋଲି ଶୁଣିଥିବେ ଗୋଟେ ଜିନିଷଟେ, ଜଣେ ଜଣକୁ ଯଦି କିଛି ଫାଶୀ ଦଣ୍ଡ ମିଳିଛି ଧରନ୍ତୁ, ଆମର ହାଏଷ୍ଟ ଅଥରିଟି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ଆମେ ଗୁଣପୁର ବୋଲି ଗୋଟେ ଜାଗାରେ ରହୁଥିଲୁ, ସେଇଠି ଜଣେ ନାଗଭୂଷଣ ପଟ୍ଟନାୟକ ବୋଲି ଜଣେ କମ୍ୟୁନିଷ୍ଟ ନେତା ଥିଲେ, ସେ ବହୁତ ସବୁ କେସ୍ରେ ଫସିଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। କିନ୍ତୁ ସେ ସମୟରେ ଭାରତବର୍ଷ ଭିବି ଗିରି ବୋଲି ଜଣେ ରାଷ୍ଟ୍ରପତି ଥିଲେ, ସେ ତାଙ୍କୁ ରାଜକ୍ଷମା ଦେଇଥିଲେ। ତ ଯଦି ଭଗବାନଙ୍କର ସେମିତି କିଛି କୃପା ଅଛି ବେଳେବେଳେ ଆପଣଙ୍କୁ ଇଏ ମିଳିଯାଏ, କିନ୍ତୁ ସାଧାରଣତଃ ଆପଣଙ୍କୁ ଯାହା ବି କର୍ମ କରୁଛନ୍ତି ପ୍ରକୃତି କର୍ମର ନିୟମ ହିସାବରେ ଆପଣଙ୍କୁ ତାର କର୍ମଫଳ ଭୋଗିବାକୁ ପଡ଼ିବ। ତ ଯେକୌଣସି କ୍ରିୟା କରୁଛୁ ଆମେ ଯାହା ବି କରୁଛୁ ଆମର ସେଇଟା କର୍ତ୍ତବ୍ୟ ହିସାବରେ କରୁଛୁ ତାହେଲେ ବି ତାକୁ ଆମେ ସକର୍ମ କହିପାରିବା, ତାର କର୍ମଫଳ ଆମକୁ ମିଳିବ। ଯଦି ଭଲ କାମ କରୁଛେ ଆମେ ଭଲ ଫଳ ମିଳିବ, ଯଦି ଖରାପ କାମ କରୁଛେ ଖରାପ
ଫଳ ବି ମିଳିବ। ଆଉ ବହୁତ ଭଲ କାମ କଲେ ବି ସେ କର୍ମ ଫଳର ପୁଣ୍ୟ, ଏହାକୁ ଆମେ ପୁଣ୍ୟ ବୋଲି କହିପାରିବା, ପୁଣ୍ୟ କର୍ମ ବୋଲି କହିପାରିବା। ଦିବ୍ୟ କର୍ମ ଆଉ ପୁଣ୍ୟ କର୍ମ, ଭକ୍ତି ଆଉ ପୁଣ୍ୟ କର୍ମ ଭିତରେ ବହୁତ ଫରକ ଅଛି। ତ କର୍ମ ଯଦି ଭଲ କାମ ବି କଲେ, ପୁଣ୍ୟ କାମ ବି କଲେ, ମନେକର ଅନ୍ନଦାନ କଲେ କି କୋଠି ଦେଶ ସେବା କଲେ କି ଲୋକଙ୍କୁ ସମାଜ ସେବା କଲେ, ଏହା ସବୁ ପୁଣ୍ୟ କର୍ମ। ଏଥିପାଇଁ ଆର ଯେଉଁ ଫଳଟା ଅଛି ଆକୁ ଭୋଗିବା ପାଇଁ ଆମକୁ ଆଉ ଥରେ ମନୁଷ୍ୟ ଶରୀର ନେବାକୁ ପଡିବ। ତେଣୁକରି ଏସବୁ ଆମକୁ ଆଉ ଥରେ ଆଟାଚ୍ କରେ ଏଇ ସଂସାରର ଚକ୍ରରେ। ଅକର୍ମ କ'ଣ? ଯିଏ ବି ଆମେ ଭକ୍ତିରେ ଯଦି କିଛି କରୁଛେ ଏସବୁ, କିମ୍ବା ଡିଭୋସନାଲ ସର୍ଭିସ କହୁଛୁ ଆମେ, ନବବିଧା ଭକ୍ତିରେ ଯେକୌଣସି ଜିନିଷ ଭଗବାନଙ୍କୁ ଖୁସି କରିବା ପାଇଁ ଯଦି ଆମେ କିଛି ପ୍ରଭୁଙ୍କର ଆନନ୍ଦ ପାଇଁ ଆମେ ଯଦି କିଛି କାମ କରୁଛୁ, କାର୍ଯ୍ୟକଳାପ କରୁଛୁ, ତାକୁ ଆମେ ଅକର୍ମ କହିବା। ତାର କିଛି ରିଆକ୍ସନ ନାହିଁ, ତାର କିଛି କର୍ମ ଫଳ ନାହିଁ, ଯାହା ବି ହବ ସେଟା ଦିବ୍ୟ। ତ ଆମକୁ ଯାହା ବି ଆମେ ଡିଭୋସନାଲ ଲାଇଫରେ ଯାହା ବି ଆମେ ସେବା କରୁଛୁ, ଭକ୍ତି ଜୀବନରେ ଆମେ ଯାହା ବି ସେବା କରୁଛୁ, ସେ ସବୁର କିଛି ପ୍ରତିକ୍ରିୟା କର୍ମ ଫଳ ନାହିଁ ସେଥିରେ, ତାକୁ ଆମେ ଅକର୍ମ କହୁଛୁ, କର୍ମ ଅକର୍ମ। ନେକ୍ସଟ ସ୍ଲାଇଡ୍ ରହୁଛି। ଏଠି ବିକର୍ମ ବିଷୟରେ ଆମେ ଜାଣିବା, ବିକର୍ମ କ'ଣ? କର୍ମଣ ହ୍ୟପି ବୌଦ୍ଧବ୍ୟମ, ବୌଦ୍ଧବ୍ୟମ ଚ ବିକର୍ମଣ, ଅକର୍ମଣେଶ୍ଚ ବୌଦ୍ଧବ୍ୟମ, ଗହନା କର୍ମଣ ଗତି। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 17 ଶ୍ଳୋକ। କାର୍ଯ୍ୟର ଜଟିଳତା ବୁଝିବା ବହୁତ କଷ୍ଟକର, ତେଣୁ ଜଣେ ସଠିକ୍ ଭାବରେ ଜାଣିବା ଉଚିତ ଯେ କାର୍ଯ୍ୟ କ'ଣ, ନିଷେଧ କାର୍ଯ୍ୟ କ'ଣ, ଆଉ ନିଷ୍କ୍ରିୟତା କ'ଣ। ଏ ଜିନିଷଟି ଆମେ ବି ବହୁତ ଆଉ ଟିକେ ଡିଟେଲରେ ଡିସ୍କସନ୍ କରିବା। ତ ଯଦି ପ୍ରକୃତିର ବିରୋଧରେ ଆମେ ଯଦି କାମ କରିବା, ଅବୈଧ କାର୍ଯ୍ୟକଳାପ, ଯୋଉଟା ଅଧାର୍ମିକ କାମ କରିବା ଯଦି କିଛି, କିମ୍ବା ପ୍ରକୃତିର ନିୟମ ଅଛି, କିମ୍ବା ସରକାରଙ୍କର ଯଦି କହିବା ଯଦି କିଛି ନିୟମ ଅଛି, କିମ୍ବା ଏ ସଂସାରର କିଛି ଯଦି ନିୟମ ଅଛି, ଆମେ ତାକୁ ଯଦି ଅଣଦେଖା କରିବା ଆଉ ତାର ବିରୋଧ କରିବା ଆଉ ତାର ବିପରୀତ ବୁଦ୍ଧିର କାମ କରିବା, ତାହେଲେ ନିଶ୍ଚୟ ସେଇଟା କୁହାହବ ବିକର୍ମ, ଧର୍ମ ବିରୁଦ୍ଧରେ କରାଯାଉଥିବା ବିକୃତ କାର୍ଯ୍ୟ। ଶାସନର ନିୟମ, ପ୍ରକୃତ ନିୟମ ବିରୁଦ୍ଧ, କିମ୍ବା ନିଷେଧପୂର୍ଣ୍ଣ କିଛି କାମ କରିବା, ପାପ ପୂର୍ଣ୍ଣ ସିନ୍ଫୁଲ ଅଧାର୍ମିକ ଆକ୍ଟିଭିଟିରେ ଇନଭଲ୍ଭ, ଏସବୁକୁ ଆମେ ବିକର୍ମ କହିବା। ତ ବିକର୍ମର ବି ଯେଉଁ ଫଳ ଅଛି ତାକୁ ବି ଆମକୁ ଭୋଗିବାକୁ ପଡିବ। ତ କର୍ତ୍ତବ୍ୟ ସହିତ ଆମେ ଯେଉଁ କାମଟା କରୁଛେ ତାକୁ ସକର୍ମ କୁହାହବ। ନିୟମ ମାନିକି ଯଦି ରହିବା ଆମେ ଖୁସି ରହିବା, କିନ୍ତୁ ତାର ବି ଆମକୁ ଫଳ ମିଳିବ। ତ କର୍ମ ଯୋଉଟାକୁ ଆମେ ସକର୍ମ କହିପାରିବା, ତାପରେ ବିକର୍ମ ଆଉ ଅକର୍ମ। ଅକର୍ମ ହଉଛି ଦିବ୍ୟ, ଟ୍ରାନ୍ସେଣ୍ଡେଣ୍ଟାଲ, ଡିଭୋସନାଲ ଯାହା ବି ଆମେ କରୁଛେ ସେସବୁ ଆମେ ଅକର୍ମ କହିବା, ଯାହାର କି ଫ୍ରୁଟିଭ ରେଜଲ୍ଟ, କିଛି ଫଳାଫଳ ନାହିଁ, ଆଉ ଲାଭ କ୍ଷତି ନାହିଁ। ତ ଏହା ହଉଛି କର୍ମ, ଅକର୍ମ ଆଉ ବିକର୍ମ ବିଷୟରେ ଟିକେ କଥା। ତାପରେ ଆଉ ଗୋଟେ ଜିନିଷ ହେଇପାରେ, ଆମେ ଆମେ ଯେମିତି କହୁଛେ କି ଛୋଟ ଏକ୍ସାମ୍ପଲଟେ ନେଇପାରିବା କର୍ମକୁ ନେଇକି, ଆମେ ପିଲାଙ୍କୁ କ'ଣ କହୁଛୁ, ଭଲରେ ପାଠ ପଢେ, ଭଲ ରେଜଲ୍ଟ କରେ, ଭଲ ଭାବେ ଶିଖେ, ସ୍କୁଲରେ ସବୁ ଗୁରୁଙ୍କ କଥା ମାନେ, ଏସବୁ କହୁଛୁ ଆମେ। ଆଉ ତୁ ଯଦି ଭଲରେ ପାଠ ପଢିବୁ ତତେ ଆମେ ଏଇଟା ଦେବୁ ସେଇଟା ଦେବୁ, ବାପା ମା ମାନେ ସାଧାରଣ କହନ୍ତି ନାଇଁ କି? ଯଦି ସେ ଭଲରେ ପଢ଼ିଲା, ଭଲ ମାର୍କ ଆଣିଲା, ତାକୁ ଆମେ କିଛି ଉପହାର ଦଉଛେ। ଯଦି ସେ କିଛି ପଢ଼ିଲାନି ଠିକରେ, ଭଲ ରେଜଲ୍ଟ କଲାନି, ତାକୁ ଆମେ ଦଣ୍ଡ ଦଉଛେ, ଶାସ୍ତି ଦଉଛେ, ଗାଳି ଦଉଛେ, ଯାହା ବି ଦଉଛେ। ହଁ, ସେମିତିଆ ଭଗବାନ ବି ଆମେ ଯଦି କିଛି ଭଲ କାମ କରୁଛେ ତାର ଭଲ ଆମକୁ ରେଜଲ୍ଟ ଦଉଛେ। ଭଗବାନ ହଉଛନ୍ତି ସବୁଠୁ ଭଲ ପ୍ୟାରେଣ୍ଟ, ତ ଭଗବାନ ଠିକ ଜାଣିଛନ୍ତି କାହାକୁ କ'ଣ ଦଣ୍ଡ ଦିଆ, ଏସବୁ ନିର୍ଦ୍ଧାରିତ। ତ ମାତାଜୀ ଜଣେ ପଚାରିଥିଲେ କ୍ୱେଶ୍ଚିନ୍ଟା, ଗୋଟେ ଏଇ ମୁଁ ଭାବୁଥିଲି ମାତା ଜଣେ ସେ ପ୍ରଶ୍ନଟାକୁ ମୁଁ ଆଉ ଥରେ ଏଇଠି ପୁନରାବୃତ୍ତି କରିବି ନା, ସେ ମାତାଜୀ ଭାବୁଥିଲେ ଏଇ ଜୀବନରେ ମୁଁ ଯାହା ବି କରୁଛି
ତାର ଫଳ ମତେ ଏହି ଜୀବନରେ ହିଁ ମିଳିଯିବ ବୋଲି ସେ ଭାବୁଛନ୍ତି। ତ ଭାରତରେ ଯୋଉ କନସେପ୍ଟ ଆମେ ଯୋଉ କହୁଛେ, ଯୋଉ ସଂସାର ଜୀବନ ଚକ୍ର କଥା ଯୋଉ କହୁଛେ ଆମେ, ଏଇଟା କେବେ ବି ଲିନିୟର ନାହିଁ, କିମ୍ବା ଏଇଟା ଗୋଟେ ଜୀବନର ନୁହଁ। କାହିଁକି ନୁହଁ? ଏଇଟା ଆମେ ସବୁବେଳେ ଜନ୍ମ ଜନ୍ମାନ୍ତର କଥା କହୁଛୁ। ଯେମିତି ଆମେ ବାଲ୍ୟ ଅବସ୍ଥାରୁ ଯୁବ ଅବସ୍ଥାକୁ ଆସୁଛେ, କିଶୋର ଅବସ୍ଥାକୁ ଆସୁଛେ, ଶିଶୁ ଅବସ୍ଥାରୁ ଆମେ ଆସୁଛେ ବାଲ୍ୟ ଅବସ୍ଥାକୁ, ଜିରୋରୁ ଛଅ ବର୍ଷ ଯାଏଁ ଆମେ ତାକୁ କହୁ ଶିଶୁ ଅବସ୍ଥା, ଛଅ ବର୍ଷରୁ ବାର ବର୍ଷକୁ ଆମେ କହୁ ବାଲ୍ୟ ଅବସ୍ଥା, ବାର ବର୍ଷରୁ ପନ୍ଦର ବର୍ଷ ଯାଏଁ ଆମେ କହୁ ତାକୁ କିଶୋର ଅବସ୍ଥା, ଫେର୍ ଷୋହଳ ବର୍ଷରୁ ଆମେ କହିପାରିବା ଦୁଇ ବର୍ଷ ପାଇଁ ତରୁଣ ଅବସ୍ଥା, ଅଠର ବର୍ଷରୁ ଉପରକୁ ଆମେ ଚାଳିଶ ଯାଏଁ କହିପାରିବା ଆମର ଯୁବ ଅବସ୍ଥା, ଚାଳିଶ ବର୍ଷରୁ ଆଗକୁ ଆସିଲେ ଆମେ ପ୍ରୌଢ଼ ଅବସ୍ଥା, ତାପରେ ଷାଠିଏ ଉପରକୁ ଗଲେ ଆମେ କହିବା କି ଆମେ ବୃଦ୍ଧ ଅବସ୍ଥାରେ ପହଞ୍ଚୁ। ତ ଏଇଟା ଭାରତ ବର୍ଷରେ ସବୁ ଜାଗାରେ ଏଇଟା ଗୋଟେ ଇଏ। ତ ଏଇ ଯୋଉ ଶରୀରଟା ଆମେ ଯେତେବେଳେ କହୁଛେ, ଏ ଯୋଉ ଆତ୍ମା ଅଲଗା ଅଲଗା ଏଇ ଗୋଟେ ଜୀବନରେ ହିଁ ଅଲଗା ଅଲଗା ଅବସ୍ଥାରେ ଯାଉଛି, ଅଲଗା ଅଲଗା ଆମ ଶରୀର ବି ପରିବର୍ତ୍ତନ ହେଉଛି। ତ ବାଲ୍ୟାବସ୍ଥାରୁ ନେଇକି ବୃଦ୍ଧାବସ୍ଥା ଯାଏଁ ଆମର ଯେମିତି ଶରୀର ପରିବର୍ତ୍ତନ ହେଉଛି, ମୃତ୍ୟୁ ସମୟରେ ବି ଯେଟା ଯେଉଁ କ୍ଷଣିକ ସେଇ ସମୟରେ ବି ଆମର ଆତ୍ମା ଶରୀର ପରିବର୍ତ୍ତନ କରୁଛି। ତ ଆତ୍ମା ପାଇଁ ଯେତେବେଳେ ଆମେ ଚିରନ୍ତନ କହୁଛେ ଆତ୍ମା, ଆତ୍ମା ଯେତେବେଳେ ଶାଶ୍ୱତ କହୁଛେ, ତାହେଲେ ଆତ୍ମା ଅନାଦିକାଳରୁ ବିଭିନ୍ନ ଶରୀର ଦେଇକି ଗତି କରୁଛି। ତେଣୁକରି ଆତ୍ମା ଯୋଉ କାମ ବି କରୁଛି ଶରୀର ମାଧ୍ୟମରେ, ତାର ଫଳ ତାକୁ ଭୋଗିବାକୁ ପଡିବ। ତେଣୁକରି ମୃତ୍ୟୁ ହେଉଛି ଗୋଟେ ମୋମେଣ୍ଟ, ଗୋଟେ ଛୋଟ ଇନ୍ସିଡେଣ୍ଟ। ତେଣୁକରି ଆମେ ଯେତେବେଳେ ଭାବିବା କି ନା ଏଇ ଜୀବନରେ ମୁଁ ଯାହା କରୁଛି ତାର ଫଳ ପାଇବି ନା, କାହିଁକିନା ଆତ୍ମା ପାଇଁ ଖାଲି ଗୋଟେ ଜୀବନ କିଛି ନୁହଁ, ତ ମିଲିୟନ୍ସ ଅଫ୍ ଲାଇଫ୍ ଟାଇମ୍ସ। ତେଣୁକରି ଏଇ ଜୀବନରେ ଯୋଉ କାର୍ଯ୍ୟ କରୁଛି ସେଇଟା ଫ୍ରୁକ୍ଟିଫାଇ ଏଇ ଜୀବନରେ ହିଁ ହବ, ତାର କିଛି ଗ୍ୟାରେଣ୍ଟି ହେଇପାରେ ନ ବି ହେଇପାରେ। ଆପଣଙ୍କ ଉତ୍ତର, ପ୍ରଶ୍ନର ଉତ୍ତର ଜାଣିପାରିଲେ ମାତାଜୀ? ଠିକ୍, ତ ବହୁତ ଜଣ ଏଇଟା କ୍ୱେଶ୍ଚିନ୍ ପଚାରନ୍ତି କି ମୁଁ ଏଇ ଜୀବନରେ ତ ସବୁ ଭଲ କାମ କରିଛି, କାହିଁକି ପୂର୍ବ ଜନ୍ମରେ ମୁଁ କ'ଣ କାମ କରିଥିଲି ତାକୁ ନେଇକି ମୋତେ କାହିଁକି ବର୍ତ୍ତମାନ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡିବ, ଏତେ ଭଗବାନ କାହିଁକି ଏତେ ଡିଲେ କାହିଁ କରୁଛନ୍ତି? ଆମକୁ ବର୍ତ୍ତମାନ କାମ କରୁଛି, ଆମକୁ ଫଟ୍ ସେ ରେଜଲ୍ଟ ଦରକାର, କିନ୍ତୁ ଆମକୁ ବୁଝିବାକୁ ପଡିବ ଯେଉଁ କର୍ମ ବୀଜ ସେଇଟା ଅଲଗା ଅଲଗା ସମୟ ତାକୁ ଲାଗେ ଫ୍ରୁକ୍ଟିଫାଇ ହେବା ପାଇଁ। ବର୍ତ୍ତମାନ ଗୋଟେ ଛୋଟ ଏକ୍ସାମ୍ପଲ୍, ମାନେ ଧର ମୁଁ ଆମ୍ବ ଗଛର ବୀଜ ଟାକୁଆକୁ ମୁଁ ଲଗାଉଛି, କେତେ ଦିନରେ ସେ ଅଙ୍କୁରିତ ହେବ? କିମ୍ବା ମୁଁ ଗୋଟେ ଅମୃତଭଣ୍ଡାର ମଞ୍ଜିକୁ ନେଇକି ପୋତୁଛି, ସିଏ କେତେ ଦିନରେ ଅଙ୍କୁରିତ ହେବ? କି ଟମାଟୋ ଗଛର ଗୋଟେ ମୁଁ ଟମାଟୋର ମଞ୍ଜିକୁ ଗୋଟେ ନେଇକି ପୋତୁଛି, ତ ସବୁ ମଞ୍ଜିକୁ ଅଲଗା ଅଲଗା ସମୟ ଲାଗୁଛି ଅଙ୍କୁରିତ ହେବା ପାଇଁ, ହଁ କି ନାହିଁ? ସେହିପରି ଆମେ ଯେଉଁ କର୍ମ କରୁଛେ ସେଇଟା ଅଙ୍କୁରିତ କେତେବେଳେ ହେବ, କିଭଳିଆ କର୍ମ କରୁଛି ତା ଉପରେ ବି ବହୁତ ଡିପେଣ୍ଡ କରୁଛି। ତ ବେଳେବେଳେ କୌଣସି କୌଣସି କର୍ମ ଯେଉଁ କରୁଛେ ଆମେ କୋଡ଼ିଏ ବର୍ଷ ଲାଗିପାରେ, କୌଣସି କର୍ମ କରୁଛେ ଆମକୁ ଚାଳିଶ ବର୍ଷ ବି ଲାଗିପାରେ, ଆଉ ଆମର ତା ଭିତରେ ଯଦି ଜୀବନ ସରିଯାଉଛି ଆଉ ଗୋଟେ ନୂଆ ଶରୀର ଆମେ ନେଉଛେ, ତ ତାକୁ ଆମକୁ ୱେଟ୍ କରିବାକୁ ପଡିବ, ନେକ୍ସଟ ଜୀବନରେ ଆମକୁ ଏହା ବି ତାର କର୍ମଫଳ ଭୋଗିବାକୁ ପଡ଼ିପାରେ। ତ ଏଇସବୁ ଚାଲିବ, ହଁ। ଆଉ ମୁଁ କହିପାରିବିନି ଯେ ମୋତେ ଫଳ ଦରକାର ନାହିଁ, ମୋତେ ଭଲ ଲାଗୁନି ଏ ଫଳ ଆଉ ମୁଁ ନେବିନି, ସେମିତି ହୁଏ ନାହିଁ। ଯାହା ବି କର୍ମ କରୁଛେ ଆମେ ଆମେ ୱି କ୍ୟାନ୍ ନଟ୍ ଏସ୍କେପ୍ ଦ ରେଜଲ୍ଟ, ଆମେ ଏଥିରୁ ବର୍ତ୍ତି ପାରିବା ନାହିଁ। ମୋତେ ଦରକାର ନାହିଁ, ମୁଁ ଚାହୁଁନି, ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି ତାର ମୋତେ ତ କିଛି ମନେ ନାହିଁ, ଏସବୁ କହିଲେ କିଛି ହେବ। ପ୍ରକୃତିର ନିୟମ, କର୍ମର ନିୟମ ଆମକୁ ଭୋଗିବାକୁ ପଡ଼ିବ, ଆଉ କେତେବେଳେ ସେଇଟା ଫ୍ରୁକ୍ଟିଫାଏ ହେବ, କେତେବେଳେ ଅଙ୍କୁରିତ ହେବ ସେଇଟା ଆମ ହାତରେ ନାହିଁ। ଭାବନ୍ତୁ, ବହୁତ ସୁନ୍ଦର କାହାଣୀଟେ ଅଛି, ପୁରା କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ ସରିଯାଇଛି, ଧୃତରାଷ୍ଟ୍ର କୃଷ୍ଣଙ୍କୁ ପଚାରୁଛନ୍ତି, ମୋର ଶହେ ପୁତ୍ର ଥିଲେ, ଶହେକୁ ଶହେ ସବୁ ପୁତ୍ରଙ୍କୁ ମୁଁ ଏ ମହାଭାରତ ଯୁଦ୍ଧରେ ହରେଇଦେଲି,
କାହିଁକି ମୋ ସହିତ ଏଇଟା ହେଲା, ମୋ ସହ କାହିଁକି ଏ ଜିନିଷଟା ହେଲା। ଧୃତରାଷ୍ଟ୍ର କୃଷ୍ଣଙ୍କୁ ପଚାରୁଛନ୍ତି। ଧୃତରାଷ୍ଟ୍ର ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ, କିନ୍ତୁ ସିଏ କୃଷ୍ଣଙ୍କୁ ଏ ଜିନିଷଟି ପଚାରୁଛନ୍ତି। ତ କୃଷ୍ଣ ଉତ୍ତର ଦଉଛନ୍ତି, ପଚାଶ ଜୀବନ ପୂର୍ବେ, 50 lifetimes ଏଗୋ, 50 ଜୀବନ ପୂର୍ବରେ ତମେ ଗୋଟେ ଶିକାରୀ ଥିଲ। ତମେ ଯେତେବେଳେ ଶିକାର କରିବାକୁ ଯାଇଥିଲ, ଗୋଟେ ପକ୍ଷୀକୁ ତମେ ମାରିବାକୁ ଚେଷ୍ଟା କଲ, ପକ୍ଷୀ ଉଡ଼ିକି ପଳେଇଲା। ତମେ କ'ଣ କଲ, ରାଗରେ ତାର ଯେଉଁ ପକ୍ଷୀର ବସାରେ 100 ଛୁଆ ଥିଲେ, ତାର ଛୋଟ ଛୋଟ ଛୁଆ, ଆଉ ତମେ ଏତେ ରାଗି ଯାଇଥିଲ ଯେ ତମେ ସେ ସମସ୍ତଙ୍କୁ, ସେ ଛୁଆମାନଙ୍କୁ ସମସ୍ତଙ୍କୁ ମାରିଦେଲ। ସେ ଯୋଉ ପକ୍ଷୀ ବସାରେ ଯୋଉ ଛୁଆମାନେ ଥିଲେ, ପକ୍ଷୀ ଛୁଆମାନେ ସମସ୍ତଙ୍କୁ ମାରିଦେଲ। ଆଉ ସେଇଠି ଯୋଉ ପକ୍ଷୀ ଥିଲା, ବାପା ପକ୍ଷୀଟା ଥିଲା ଯୋଉ, ସିଏ ପୁରା ହେଲ୍ପଲେସ୍ ହେଇକି, ଦୁଃଖିତ ହୋଇକି, ଶୋକଗ୍ରସ୍ତ ହେଇକି ଥିଲା। ତ ସେଇ ଯୋଉ କର୍ମ ତମେ କଲ, ତାର ଯୋଉ କର୍ମଫଳ, ସେ ଯୋଉ ପକ୍ଷୀଟାକୁ ତାର ଯୋଉ 100 ଛୁଆଙ୍କୁ ତା ଆଖି ଆଗରେ ସିଏ ହରେଇଲା, ସେ ଯୋଉ ଦୁଃଖଟା ହେଲା, ସେଇଟା ତମେ, ସେଇ ପେନ୍, ତାକୁ ଯୋଉ ଦୁଃଖ ଯନ୍ତ୍ରଣା ହେଲା, ସେଇଟାକୁ ତମେ ବର୍ତ୍ତମାନ ତମେ ତାକୁ ବିୟର କରୁଛ, ତମେ ଯୋଉ କରିଥିଲ। ତ ସେଇ ନେକ୍ସଟ ପ୍ରଶ୍ନ ଆସିବ, ମାନେ 50 ଜୀବନ ପୂର୍ବେ ସିଏ କ'ଣ କରିଥିଲେ, ତାର ଫଳ ତାଙ୍କୁ ବର୍ତ୍ତମାନ ମିଳୁଛି। ସେ ନିଶ୍ଚୟ ନେକ୍ସଟ କ୍ୱେଶ୍ଚିନ୍ ଆସିବ, କାହିଁକି ନେକ୍ସଟ ଲାଇଫରେ ମିଳିଲାନି। ଧୃତରାଷ୍ଟ୍ର ପୁଣ୍ୟ କରିଥିବା ଦରକାର 100 ପୁଅ ପାଇବା ପାଇଁ। ହଁ, ବହୁତ ସୁନ୍ଦର। ତ 100 ପୁଅ ପାଇବା ପାଇଁ ଆମ ଭାରତ ବର୍ଷରେ ଏଇ ଜିନିଷଟେ ବହୁତ ପୁଣ୍ୟ କରିଥିଲେ ପୁଅ ମିଳିବ ବୋଲି କହନ୍ତି। ତାହେଲେ 100 ପୁଅ ପାଇବା ପାଇଁ କେତେ ପୁଣ୍ୟ କରିବାକୁ ପଡିବ? ତ ଦ୍ୟାଟ ଇଜ୍ ଭାଇ ଧୃତରାଷ୍ଟ୍ର ହେଜ୍ ଟୁ ୱେଟ୍, ତାଙ୍କୁ ଜଗିବାକୁ ପଡିଲା 50 ଜୀବନ, ତାପରେ ଯାଇକି ସିଏ 100 ପୁଅ ପାଇଲେ। ଆଉ 100 ପୁଅ ପାଇଲା ପରେ 100 ପୁଅଙ୍କୁ ବି ସେ ଯୁଦ୍ଧରେ ହରେଇଲେ। ତ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ ଯୋଉଟା, ଗହନା କର୍ମଣ ଗତି, ଏ ଯୋ ଆକ୍ସନ ରିଆକ୍ସନ, କ୍ରିୟା ପ୍ରତିକ୍ରିୟା, କର୍ମ କର୍ମଫଳ କେମିତି ହୁଏ, ଏଇଟା ବୁଝିବା ବହୁତ ଜଟିଳ, ଆଉ ବୁଝେଇ ହବନି। ଯେତେବେଳେ ଆପଣଙ୍କୁ, ଆପଣ ଶୋକଗ୍ରସ୍ତ, ସେତେବେଳେ ଆପଣ କିଏ ଆସି କହିବନି ଯେ ତୁ ଏଇଟା କରିଥିଲୁ ସେଥିଲାଗି ତୋ ଫଳ ମିଳିଲା, ଏଇଟା ବହୁତ କମ୍ ଜଣ ଆପଣଙ୍କୁ କହିପାରିବେ। କାହିଁକି ନା ଡାଇରେକ୍ଟଲି ଆମର ଏତିକି ପ୍ରତ୍ୟକ୍ଷ ଭାବରେ ଆମର ସେତିକି ଜ୍ଞାନ ନାହିଁ, କିମ୍ବା ସେମିତି ଅନୁଭୂତି ନାହିଁ ଯାହାକୁ ନେଇକି ଆମେ ଜଣଙ୍କୁ କହିପାରିବା। କିନ୍ତୁ ଏଇଟା ଲ ଅଫ୍ କର୍ମ, ଭଗବାନ ବି କହୁଛନ୍ତି ଏଇଟା ବହୁତ, ଏଇ ଜିନିଷ ବୁଝିବା ବହୁତ ଜଟିଳ, ଆଉ ଏଇଟା ସବୁଠୁ ସାଧାରଣ ପ୍ରଶ୍ନ, କି ସବୁଠୁ ଆପଣ କହିପାରିବେ ସବୁଠୁ ପପୁଲାର କ୍ୱେଶ୍ଚିନ୍ ବି ବୋଲି କହିପାରିବେ। ଆଉ ନେକ୍ସଟ ଯଦି ଆପଣ ନେକ୍ସଟ ଇଏ କଥା କହିବେ କି ନା ଏ ନିୟମଟା ତ ମୁଁ ଜାଣିନଥିଲି, ହଁ କି ନାହିଁ, ନିୟମ ଜାଣନ୍ତୁ କି ନ ଜାଣନ୍ତୁ, ହଁ ଅଜ୍ଞାନତା ଲାଗି ଆପଣଙ୍କୁ କି ଏକ୍ସକ୍ୟୁଜ୍ କରିବନି, ଆପଣ ସେ କର୍ମଫଳ ଭୋଗିବାକୁ ପଡ଼ିବ। ମାନେ ଛୋଟ ମଜାଳିଆ କାହାଣୀ ଗୋଟେ, ଯେଉଁଠି ଟ୍ରାଫିକ୍ ସିଗ୍ନାଲ ରେଡ୍ ସିଗ୍ନାଲ ଅଛି, ଜଣେ ଲୋକଟେ ଯାଉଛି ବାଇକ୍ରେ, ସେଠି ଗୋଟେ ବଳଦଟେ ଅଛି, ତ ରେଡ୍ ସିଗ୍ନାଲ ଅଛି, ବଳଦ ଟ୍ରାଫିକ୍ ସିଗ୍ନାଲ କ୍ରସ୍ କରିକି ପଳଉଛି। ସେଇଠି ବାଇକ୍ବାଲା ଆଗ ସ୍ଲୋ କରିଥିଲା, କିନ୍ତୁ ତାପରେ ଯେମିତି ରେଡ୍ ହେଲା, ବଳଦକୁ ଦେଖିଲା ଯେମିତି ସେ ବଳଦ ବି ଯାଉଛି, ସେ ବି ନିଜେ ଆଉ ଟ୍ରାଫିକ୍ ସିଗ୍ନାଲ ମାନିଲାନି, ସେ ବି ରେଡ୍ ସିଗ୍ନାଲ କ୍ରସ୍ କରିକି ଆଗକୁ ପଳେଇଲା। ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ପୋଲିସ ଆସିଲା, ଟ୍ରାଫିକ୍ ପୋଲିସ ଆସି କହିଲା କି ଟ୍ରାଫିକ୍ ନିୟମ କାହିଁକି ଭାଙ୍ଗିଲୁ, ହଁ ରେଡ୍ ଲାଇଟ୍ କାହିଁକି କ୍ରସ୍ କରିଗଲୁ, ସାଙ୍ଗେ ତ ଫାଇନ୍ ପଡ଼ିବ ବୋଲି ଯେତେବେଳେ କହୁଛି ଟ୍ରାଫିକ୍ ପୋଲିସ, ଏ ବାଇକ୍ବାଲା କହୁଛି ନା ତମେ ତ ସେ ବଳଦକୁ ଫାଇନ୍ ଲଗେଇଲନି। ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ପୋଲିସ କହୁଛି ସିଏ ବଳଦ, ତୁ ତାଠୁ ବଡ଼ ବଳଦ ବୋଲି କହିଲେ। ଠିକ୍ ଅଛି, ତ ଇଗ୍ନୋରାଣ୍ଟ କେ ନଟ୍ ବି ଏକ୍ସକ୍ୟୁଜ୍। ତ ମଣିଷ ଯେଉଁ ଆମେ ଅଛୁ, ଆମେ ଅଜ୍ଞତା ଆମକୁ ଦୂର କରିବାକୁ ପଡ଼ିବ, ଯାହା ବି ଆମେ କରୁଛେ ତା ପାଇଁ ଆମକୁ କର୍ମଫଳ ଭୋଗିବାକୁ ପଡିବ। ତ ଆଗକୁ ଯିବା ପ୍ରଭୁଜୀ, କର୍ମ ବିକର୍ମ ହେଇଗଲା, ସାମୂହିକ କର୍ମ। ତ
ବହୁତ ସମୟରେ ଯୋଉ ମହାମାରୀ ହଉଛି ବର୍ତ୍ତମାନ ଯୋଉ କୋଭିଡରେ ବହୁତ ଲୋକ ଚାଲିଗଲେ ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଅଛି ଏତେ ଏତେ ଭଲ ଲୋକ କିଛି କରିନଥିଲେ କୋଭିଡ କୋଭିଡରେ ଆମେ ବହୁତ ଜଣ ଆମର ପରିବାରରୁ ବହୁତ ଜଣଙ୍କୁ ହରେଇଥିବା କିମ୍ବା ସାଙ୍ଗସାଥି ଜାଣିଥିବା ଯୋଉମାନେ କି ସେମାନଙ୍କ ପରିବାରକୁ ହରେଇଛନ୍ତି ଏ ପ୍ରଶ୍ନଟି ବହୁତ ଆସେ ଏତେ ଭଲ ଲୋକ କେମିତି ଚାଲିଗଲେ ତ ଯେତେବେଳେ ମହାମାରୀ ଭଳିଆ କିଛି ହୁଏ କିମ୍ବା ଧରନ୍ତୁ ଯୁଦ୍ଧ ହୁଏ ବହୁତ ଲୋକ ଆମେ ଯେଉଁମାନଙ୍କୁ ଇନୋସେଣ୍ଟ ବୋଲି ଭାବିବା ସେମାନେ ବହୁତ ଲୋକ ଚାଲିଯାଆନ୍ତି କିମ୍ବା କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା ସୁନାମି ଭଳିଆ କିଛି ହେଲା କି ଭୂମିକମ୍ପ ହେଲା କି କିଛି ଦୁର୍ଘଟଣା ଘଟିଲା ଏସବୁ ଜିନିଷ ଆପଣ ଦେଖିବେ ବହୁତ ଜଣ ଲୋକ ଆସିକି ଗୋଟେ ଥରେ ସଫା ହେଇଯାଆନ୍ତି ଇଭେନ୍ ଆମେ ଯଦି ମହାଭାରତ ଯୁଦ୍ଧକୁ ବି ନେବା ମହାଭାରତ ଯୁଦ୍ଧରେ ବି ବହୁତ ଧାର୍ମିକ ଲୋକଙ୍କର ବି ଯେଉଁମାନେ ପାଣ୍ଡବମାନଙ୍କ ପକ୍ଷରେ ବି ରହିକି ଲଢ଼ିଛନ୍ତି କୌରବମାନଙ୍କ ପକ୍ଷରେ ଲଢ଼ିଛନ୍ତି ପାଣ୍ଡବମାନଙ୍କ ପକ୍ଷରେ ବି ଯେଉଁମାନେ ଲଢ଼ିଛନ୍ତି ସମସ୍ତେ ସଫା ହେଇଯାଆନ୍ତି କୋଟି କୋଟି ଲୋକ ମହାଭାରତ ଯୁଦ୍ଧରେ 18 ଦିନ ଭିତରେ ସଫା ହେଇଯାଇଛନ୍ତି ବହୁତ ଲୋକ ଏଠି ଦୋଷଦେବ କୃଷ୍ଣଙ୍କ ଲାଗି ହେଲା ଏତେ ବିପର୍ଯ୍ୟୟ ହେଲା ଏତିକି ହେଲା କହନ୍ତି କିନ୍ତୁ ମହାଭାରତ ଯୁଦ୍ଧରେ ଏମିତି କିଛି କୋଇନ୍ସିଡେଣ୍ଟାଲି କିଛି ହେଇନି ସବୁ ଚରିତ୍ର ମହାଭାରତରେ ଯେତିକି ଚରିତ୍ର ଅଛନ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟେକ ଜଣଙ୍କର କିଛି ନା କିଛି ପୂର୍ବ ଜନ୍ମର କାହାଣୀ ଅଛି ପ୍ରଶ୍ନଟି ବହୁତ ଜଣ ପଚାରନ୍ତି ଆମର କୃଷ୍ଣଙ୍କ ରଣଛୋଡ ବୋଲି ବି କହନ୍ତି ନା ଜରାସନ୍ଧ ଆସିକି ସବୁବେଳେ ଆଟାକ୍ କରୁଥିବ କୃଷ୍ଣ ଛାଡିକି ପଳଉଥିବେ ଆଉ ପ୍ରତ୍ୟେକ ନେକ୍ସଟ ଟାଇମ୍ ଯେତେବେଳେ ଜରାସନ୍ଧ ଆସୁଥିବେ ସେ ଆଉ ଥରେ ବହୁତ ଜଣ ସୈନ୍ୟ ସାମନ୍ତକୁ ଧରିକି ବହୁତ ଜଣ ରାଜା ତାଙ୍କ ସହିତ ଆସୁଥିବେ କୃଷ୍ଣଙ୍କୁ ଆଟାକ୍ କରିବାକୁ ତ ଏମିତିଆ ଗୋଟେ ସମୟ ଆସିବ ଯୋଉଠି ବହୁତ ଜଣ ଯେତେବେଳେ ଜମା ହେଇଯିବେ କୃଷ୍ଣ ତାଙ୍କର ସେଠି ଶୌର୍ଯ୍ୟ ଦେଖେଇବେ ଆଉ ଏକାଥରେ ବହୁତ ଜଣ ସଫା ହେଇଯିବେ ମହାଭାରତ ବି ଆପଣ ସେମିତିଆ ଭାବିପାରିବେ ଯେମିତିକି ସମସ୍ତଙ୍କର କର୍ମ କର୍ମର ଫଳ ମହାଭାରତ ଗୋଟେ ଇନ୍ସିଡେଣ୍ଟରେ ସବୁ ସମାପ୍ତ ହେଇଛି ବହୁତ ସମୟରେ ଆପଣ ଦେଖିଥିବେ କି କାର ଏମିତି ହେଇଛି କିଛି କେସ୍ ମାନେ କିଛି ଫ୍ୟାମିଲି ଆସିଛନ୍ତି ଚେଷ୍ଟା କରିଛନ୍ତି ଆଉ ଟ୍ରେନ୍ ଧରିପାରିନାହାନ୍ତି ଟ୍ରାଫିକ୍ ଜାମ୍ ହେଇଯାଇଛି କେଉଁଠି ଟ୍ରେନ୍ ଧରିପାରିନାହାନ୍ତି କିମ୍ବା ଫ୍ଲାଇଟ୍ ମିସ୍ ହେଇଯାଇଛି ଆଉ ସେ ଫ୍ଲାଇଟ୍ଟା ଯାଇକି ଦୁର୍ଘଟଣା ହେଇଛି 500,000 ଲୋକ ମରିଯାଇଛନ୍ତି ଏଇଟା କେମିତି ପସିବଲ୍ ହେଉଛି ତାର ସମୟ ଆସିନି କର୍ମଫଳ ଇଏ ହେବା ପାଇଁ ସମୟ ଆସିନି ଯେଉଁମାନଙ୍କର ହେଇଯାଇଛି ସେମାନଙ୍କୁ ଭଗବାନ ଗୋଟେ ଜାଗାରେ ଆସିକି ଏକତ୍ରିତ କରିଦିଅନ୍ତି ଆଉ ସେଇ ଦୁର୍ଘଟଣାଟା ହେଇଯାଏ କିମ୍ବା ସେ ମହାମାରୀ ହେଇଯାଏ ଆଉ ସେଥିରେ ଲୋକ ବହୁତ ଲୋକ ଚାଲିଯାଆନ୍ତି ତ ସାମୂହିକ କର୍ମକୁ ଆମେ ଏଇ ମାଧ୍ୟମରେ ବୁଝିପାରେ ଏମିତି ବି ହେଇଛି ବହୁତ ଜାଗାରେ ଆପଣ ଦେଖିବେ ଇଭେନ୍ ସୁନାମି ଯେତେବେଳେ ହେଇଥିଲା ସେ ସମୟରେ କ'ଣ ହେଇଛି କିଛି ଲୋକ ସମୁଦ୍ର ଭିତରକୁ ଯାଇଛନ୍ତି ସ୍କୁବା ଡାଇଭିଂ କରିବା ପାଇଁ ଆଉ ସେମାନେ ପଶିଯାଇଛନ୍ତି ଭିତରକୁ ଆଉ ଯେତେବେଳେ ବହୁତ ଜୋରରେ ସୁନାମି ଆସିଛି ସେମାନେ କ'ଣ କରୁଛନ୍ତି ଉପରକୁ ତାଙ୍କୁ ଠେଲା ଭଳିଆ ଲାଗୁଛି ତାଙ୍କୁ ଏତେ ଜୋରରେ ସୁନାମି ଆସିଛି ସେମାନେ ଭିତରକୁ ଯାଇଛନ୍ତି କିନ୍ତୁ ସେମାନେ କିଏ ଠେଲୁଛି ଭଳିଆ ଲାଗୁଛି ସେମାନେ କିନ୍ତୁ ଉପରକୁ ଆସିଛନ୍ତି ଆସିଲା ବେଳକୁ ଦେଖିବେ କି ଆଉ ସେଠି କିଛି କୂଳ ନାହିଁ ଆଉ କିଛି ତଟ ଆଉ କିଛି ନାହିଁ ଜଷ୍ଟ କିଛି ସମୟ ଯଦି ଲେଟ୍ ବି ସେମାନେ ଯଦି କରିଥାନ୍ତେ ସେମାନେ ମରିଯାଇଥାନ୍ତେ ଜଷ୍ଟ ସୁନାମି ପୂର୍ବରୁ ସେମାନେ ପାଣି ଭିତରେ ପଶିଛନ୍ତି ପାଣି ଭିତରେ ପୁରା ସେଣ୍ଟର ଅଫ୍ ଦ ଆକ୍ଟିଭିଟି ସୁନାମି ହେଇଛି ସେମାନେ ସେ ଭିତରେ ଅଛନ୍ତି କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ଜୀବନ ସେମାନଙ୍କ ଚାଲିଯାଇଛି କିନ୍ତୁ ଏମାନେ ସେଇ ଭିତରେ ଥାଇକି ସେମାନେ ବଞ୍ଚିଯାଇଛନ୍ତି ବାହାରକୁ ଯେତେବେଳେ ଆସି ଏମିତି ଯେତେବେଳେ ଭୂମିକମ୍ପ ବି ହେଇଛି ଗୁଜରାଟରେ ଏମିତି ଗୋଟେ କାହାଣୀ ଶୁଣିଥିବେ ଆପଣ ଯେଉଁଠିକି ବହୁତ ବଡ଼ ବିଲ୍ଡିଂଟା ଅଛି ସେ ବିଲ୍ଡିଂଟା ଗୋଟେ ନବଜାତ ଶିଶୁ ତା ମା ଇଏରୁ କ୍ଷୀର ପିଉଛି ସେ ଛୋଟ ପିଲାଟା ସେ ବିଲ୍ଡିଂଟା ଭୂମିକମ୍ପରୁ ଭାଙ୍ଗିଯାଇଛି ଆଉ ସେ ଭିତରେ ସବୁ ବହୁତ ଲୋକ ମରିଯାଇଛନ୍ତି ଆଉ ମାଆଟା ବି ମରିଯାଇଛି ଯେତେବେଳେ ରେସ୍କ୍ୟୁ ଲୋକ ଆସିଛନ୍ତି ସେମାନେ ରେସ୍କ୍ୟୁ କରିବା ପାଇଁ ସେମାନେ ଆସିକି ଦେଖିଛନ୍ତି ପିଲାଟା ଇଏ କରୁଛି ମୁଭ୍ ହେଉଛି ମାନେ ସମସ୍ତେ ମରିଗଲେ ପିଲା ତ ବହୁତ ସଫ୍ଟ ଏମିତି ଏତେ ଜୋରରେ ଜିନିଷ ସବୁ ପଡ଼ିଛି ଘର ଭାଙ୍ଗିକି ଏଡ଼େ ବଡ଼ ବିଲ୍ଡିଂ ସମସ୍ତେ ମରିଯାଇଛନ୍ତି ଛୁଆଟା ବଞ୍ଚିକି ଅଛି
ସେଇଟାକୁ ଆମେ କେମିତି ବୁଝିବା? ସାମୁହିକ କର୍ମ ଏସବୁ ହୁଏ କି ଗୋଟେ ଥରରେ ସମସ୍ତେ ଗୋଟେ ଜାଗାରେ ଭଗବାନ ଏକକୃତ କରନ୍ତି, ଗୋଟେ ଘଟଣା ହେଇଯାଏ, ସେଥିରେ ବହୁ ଜଣ ଜୀବନ ହରେଇ ବସନ୍ତି। ନେକ୍ସଟ ସ୍ଲାଇଡ୍ ପ୍ଲିଜ। ସଞ୍ଚିତ କର୍ମ, ପ୍ରତ୍ୟେକ ଜୀବ ପ୍ରତ୍ୟେକ ଜନ୍ମରେ କର୍ମ ସଂଗ୍ରହ, ପ୍ରତ୍ୟେକ ଜୀବ ଯେତେବେଳେ ଆମେ କହୁଛୁ ଏଇଠି, ଏଇଠି ଆମେ ମନୁଷ୍ୟ କଥା କହୁଛେ, ସଞ୍ଚିତ ହଉଛି ମାନେ ଆମେ ଯେମିତି କହିଲେ ପଶୁ ଜୀବନରେ ସେମାନେ କିଛି ସଞ୍ଚିତ କରନ୍ତି, କିନ୍ତୁ ମଣିଷ ଜୀବନ ଯଦି ଆମେ ନେଉଛେ ତାହେଲେ ଆମେ ସଞ୍ଚିତ କର୍ମ ଅଛି। କିମ୍ବା ପଶୁ ବର୍ତ୍ତମାନ ଅଛି କିନ୍ତୁ ପୂର୍ବ ଜନ୍ମରେ ସେ କେବେ ଗୋଟେ ମଣିଷ ଥିଲା କି ବହୁତ ମଣିଷ ଜନ୍ମ ସେ ନେଇଛି, କିନ୍ତୁ ବର୍ତ୍ତମାନ ପଶୁ ଜନ୍ମ ଅଛି, ତାର ବି ସଞ୍ଚିତ କର୍ମ ଅଛି, କିନ୍ତୁ ସେ କିଛି ନୂଆ କର୍ମ ଆକ୍ୟୁମୁଲେଟ୍ କରୁନି। ତ ସଞ୍ଚିତ କର୍ମ ଆପଣ ସବୁଣ ଜାଣିଥିବେ କି ଜନ୍ମ ଜନ୍ମ ନେଇକି ଆମେ ଯେଉଁ କର୍ମ କରି ଆସୁଛୁ, ପ୍ରତ୍ୟେକ ଜନ୍ମର ଯେଉଁ ଆମେ କର୍ମଫଳ ଅଛି ସେଇଟା ଆପଣଙ୍କ ଆକାଉଣ୍ଟରେ ଆସିକି କ୍ରେଡିଟ୍ ହେଉଛି, ଯାହା ବି କରୁଛନ୍ତି କ୍ରେଡିଟ୍ ହେଉଛି। ଆଉ ସେଇଟା କେତେବେଳେ ଫ୍ରୁକ୍ଟିଫାଇ ହେବ ସେଇ ଜୀବନରେ ହେଇପାରେ କିମ୍ବା ପରବର୍ତ୍ତୀ ଜୀବନରେ ବି ହେଇପାରେ। ତ ସଞ୍ଚିତ କର୍ମ ହେଉଛି ଆଜି ପର୍ଯ୍ୟନ୍ତ ମାନେ ଅନାଦିକାଳରୁ ଆଜି ପର୍ଯ୍ୟନ୍ତ ଯାହା ଆମେ ସଂଗ୍ରହ କରିଛେ ସେ ସବୁ ମୋଟାମୋଟି ସେଇ କର୍ମକୁ ଆମେ ସଞ୍ଚିତ କର୍ମ ବୋଲି କହିବା। ଆଉ ତ ଆମେ କହିପାରେ ଏ ଜୀବନରେ ତ ମୁଁ ବହୁତ ଭଲ କାମ କରିଛି, ମତେ କାହିଁକି ଦୁଃଖ ଭୋଗିବାକୁ ପଡୁଛି। ଏଠି ବହୁତ ବହୁତ ଭଲ ଗୋଟେ ଏକ୍ସାମ୍ପଲଟେ ଅଛି କି ଗୋଟେ ଚାଷୀ ଆସିକି ତାର ଯାହା ବି ମାନେ ଚାଉଳ ଧାନ ଧାନ ଚାଷ କରୁଛି, ତାର ବହୁତ ସବୁ ସବୁ ବର୍ଷ ସେ କ'ଣ କରୁଛି, ଗୋଟେ ବହୁତ ବିରାଟ ବଡ଼ ସିଲୋ ମାନେ କଣ୍ଟେନର ଗୋଟେ ଅଛି, ସେ କଣ୍ଟେନରରେ ତଳେ ଗୋଟେ ଟ୍ୟାପ୍ ଅଛି। ପ୍ରତିବର୍ଷ ସେ ସେଠି ଚାଉଳ ସଂଗ୍ରହ କରେ, ଏ ବର୍ଷ କିଛି ଚାଉଳ ହେଲା ତାର, ସେ ଚାଉଳ ବହୁତ ଭଲ ଫସଲ ହେଲା ତାର, ସେ ଭଲ ଫସଲ ସେ ସେଥିରେ ଜମା କଲା। ନେକ୍ସଟ ବର୍ଷ କ'ଣ କ'ଣ ହେଲା, ତାର ଖରାପ ବହୁତ ଫସଲ ହେଲା, କିନ୍ତୁ ସେଆକୁ ସେ କ'ଣ କଲା, ସିଏ ଆଉଥରେ ନେଇକି ସେ ଭଲ ଚାଉଳ ଉପରେ ପକେଇଲା। ଏମିତି କରି କରି କରିକିରି କିଛି ବର୍ଷ ଭିତରେ ତାର ଜମା ହେଲା। ତ ସବୁଠୁ ଯେଉଁଟା ପ୍ରଥମେ ଯେଉଁ ଚାଉଳଟା ପକେଇଥିଲା, ସେ ଯେଉଁ ଧାନ ପକେଇଥିଲା, ଟ୍ୟାପ୍ ଖୋଲିଲେ ସେଇଟା ପ୍ରଥମେ ବାହାରିବ, ହଁ କି ନାହିଁ? ତ ସିଏ ଏଇ ବର୍ଷ ଧର ସେ ଖରାପ ଚାଉଳ କରିଛି, କିନ୍ତୁ ତାର ବାହାରୁଛି କ'ଣ, ଭଲ ଚାଉଳ ଚାଉଳ, ତ ତାକୁ ସେ ରାନ୍ଧୁଛି। ତା ପର ବର୍ଷ କ'ଣ ହଉଛି, ଖରାପ ଚାଉଳ ପକେଇଛି ବର୍ତ୍ତମାନ ନେକ୍ସଟ, ତ ଏଇଟା ଅଲ୍ଟରନେଟ୍ ହେଇ ଚାଲିଛି ତାର। ତ ଖରାପ ଚାଉଳ କେବେ ପକେଇଛି ସେଟା କେବେ ତାର ତାକୁ ମିଳିବ ଯେତେବେଳେ ଟ୍ୟାପ୍ ଖୋଲୁଛି ସେଇଟା ତା ହାତରେ ନାହିଁ। ତ ଫଳ ସବୁ ଆମର ଯେଉଁ କର୍ମଫଳ ଯେଉଁ କ୍ଷୟ ହୁଏ କୁହେ ସେଇଟାର ଯେଉଁ ଜଟିଳତା ଅଛି ଆମେ ବୁଝିବା ଏଇ ଏକ୍ସାମ୍ପଲରୁ ବୁଝିପାରିବା। ଏଇ ବର୍ଷ ମୁଁ ଯାହା କରିଛି ଏଇ ବର୍ଷ ମତେ ମିଳିବ ବୋଲି କି ନାହିଁ, ତା ପୂର୍ବ ବର୍ଷ ଯାହା କରିଛି ସେଇଟା ମତେ ବର୍ତ୍ତମାନ ମିଳିପାରେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ଗୋଟେ ଏଇଟାକୁ ବୁଝିବା ପାଇଁ। ତ ମୁଁ ତ ଏବେ ଏଇ ଜୀବନରେ ତ ବହୁତ ଭଲ କାମ କରୁଛି, କାହିଁକି ମତେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି? ନେକ୍ସଟ ସ୍ଲାଇଡ୍ ପ୍ରଭୁଜୀ। ପ୍ରାରବ୍ଧ କର୍ମ, ଆକୁ ବି ଆମେ ବୁଝିପାରିବା କି ଏଇ ଜୀବନ ପ୍ରାରବ୍ଧ କର୍ମ ମାନେ ଏଇ ଜୀବନରେ ଯୋଉ ପୂର୍ବ ଜନ୍ମର କିଛି କର୍ମଫଳ ମତେ ଭୋଗିବାକୁ ପଡିବ ଖାଲି ଏଇ ଜୀବନ ପାଇଁ, ତାକୁ ଆମେ ପ୍ରାରବ୍ଧ କର୍ମ କହିବା। ତା ଅର୍ଥ କ'ଣ, ପ୍ରାରବ୍ଧ କର୍ମ ସଞ୍ଚିତ କର୍ମର ଗୋଟେ ଅଂଶ, ଏଇ ଜୀବନରେ ମତେ ଯାହା ଦୁଃଖ ସୁଖ ଭୋଗିବାକୁ ଅଛି ସେଇଟାକୁ ମୁଁ କହିପାରିବି, ସଞ୍ଚିତ କର୍ମର କିଛି ପୋର୍ସନ ତାକୁ ମୁଁ କହିବି ପ୍ରାରବ୍ଧ କର୍ମ। ତ ଯୋଉ କର୍ମଫଳ ମୁଁ ଏଇ ଜୀବନ ଭିତରେ ଭୋଗିବି ତାକୁ ମୁଁ କହିବି ପ୍ରାରବ୍ଧ କର୍ମ। ତ ଆଉ ଶେଷ ପଏଣ୍ଟ ଏଥିରେ ଦେଖିବେ ଆପଣ, ପ୍ରଭୁଙ୍କ ଦୟାରୁ କିଛି କର୍ମ ଅଙ୍କୁରିତ ହୁଏ ନା, ଯେତେବେଳେ ଆମେ ଜପ କରୁଛେ ଇଏ କରୁଛେ ଯାହା ବି ଆମେ ଦିବ୍ୟ ଭକ୍ତି ସେବା କରୁଛେ, ଭକ୍ତିରେ କିଛି ସେବା କରୁଛେ, ତାଦ୍ୱାରା ବି ବେଳେବେଳେ କ'ଣ ହୁଏ, କିଛି କିଛି କର୍ମର ଆମକୁ ଫଳ ମିଳେନି, କିମ୍ବା ଯଦି ବି ମିଳେ ବହୁତ କମ୍ ଇଣ୍ଟେନ୍ସିଟିରେ ମିଳେ, କିମ୍ବା ବହୁତ ଇଣ୍ଟେନ୍ସିଟିରେ ଥିବ କିନ୍ତୁ ସେତିକି ସହନ କରିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇ ଦିଅନ୍ତି। ତ ଏଇ ଜିନିଷଟା ବି ହୁଏ। ତ ପ୍ରାରବ୍ଧ କର୍ମ, ପ୍ରାରବ୍ଧରେ ଆମେ କ'ଣ କ'ଣ ଅମଳ ମାନେ ଆମେ ଯୋଉ ହାରଭେଷ୍ଟ କରୁଛେ, ଆଉ ତାର ରିଆକ୍ସନ ସୁଖ ଆଉ ଦୁଃଖ, ପ୍ରାରବ୍ଧ ଏଇ ଜୀବନରେ ପୂର୍ବବର୍ତ୍ତୀ ଆମର ଯାହା ବି କର୍ମଫଳ ଅଛି ଏଇ ଲାଇଫ ଟାଇମରେ ଏଇ ଜୀବନ କାଳରେ ମୁଁ ଯାହା ଭୋଗିବି ସେଇଟା ଦୁଃଖ ହଉ ସୁଖ ହଉ ସେଇଟା ହଉଛି ପ୍ରାରବ୍ଧ କର୍ମ। ନେକ୍ସଟ ସ୍ଲାଇଡ୍ ପ୍ଲିଜ।
ଏ ପ୍ରଶ୍ନ କର୍ମ ଯୋଉ କିଛି ଲୋକ କାହିଁକି ଧନୀ କିଛି ଗରିବ ଏସବୁ ଆମର ପୂର୍ବ ଜନ୍ମର କର୍ମ ହିସାବରେ ଆମେ ସେଭଳିଆ ପରିବାର ପାଉ, ସେଭଳିଆ ସମୃଦ୍ଧି ପାଉ, ସେଭଳିଆ ଶରୀର ପାଉ, ସେଭଳିଆ ବୁଦ୍ଧି ପାଉ, ଜ୍ଞାନ ପାଉ। ନେକ୍ସଟ ସ୍ଲାଇଡ୍ ପଢୁଛୁ। ତ ଯୋଉ ଶୁଦ୍ଧିକରଣ ପ୍ରକ୍ରିୟା ଆମେ ଯେମିତି କହିଲେ କି ଆସୋସିଏସନ ସାଧୁ ସଂଘ ଶାସ୍ତ୍ର ଅଧ୍ୟୟନ କରିବା, ପୁସ୍ତକ ପଢିବା, ଜପ କରିବା, ଯୋଗୁ ତୁଳସୀ ପୂଜା କରିବା, ପ୍ରସାଦ ସେବନ କରିବା, ଆଉ ତୀର୍ଥସ୍ଥାନ ଯାଇ କିମ୍ବା ପବିତ୍ର ନଦୀରେ ନିଜକୁ ବୁଡ଼ ପକେଇବା, ଏସବୁ ଆମର ଶୁଦ୍ଧିକରଣର ପ୍ରକ୍ରିୟା। ନେକ୍ସଟ ପ୍ରୋଜ। ତ ଏ ଶ୍ଲୋକଟା ଆମେ ଆଗରୁ ପଢିଥିଲେ, ଅକାମ ସର୍ବ କାମ ବା ମୋକ୍ଷ କାମ ଉଦାର ଦେଇ ତୀବ୍ରେଣ ଭକ୍ତି ଯୋଗେଣ ୟଜେତ ପୁରୁଷମ ପରମ, ଜିନିଷଟା ଆମେ ଆଗରୁ କଭର କରି ଚାଲିଲୁ। ନେକ୍ସଟ ସ୍ଲାଇଡ୍ ପ୍ରୋଜ। ତ ମୁଁ ସମସ୍ତଙ୍କୁ ଏଠି ନିବେଦନ କରିବି କି ଆମେ ଅଲରେଡି 8:36 ହେଇଗଲାଣି, 2-3 ମିନିଟ ଆମେ ସାମୂହିକ ଭାବରେ ଜପ କରିପାରିବା। ପ୍ରଭୁଜୀ ଆମେ କ୍ୱେଶ୍ଚିନ୍ ଆଜି ନେଇଯିବା, ଖାଲି ବନ୍ଦ କରିବା କାରଣରୁ ଲେଟ୍ ହେଇଗଲାଣି ବହୁତ। ଠିକ୍ ଅଛି, ତେଣୁ କ୍ୱେଶ୍ଚିନ୍ ନେଇଯିବା, ଯଦି କିଛି କ୍ୱେଶ୍ଚିନ୍ ଥାଏ ଗୋଟେ ମାନଙ୍କର କାଲି ଜପ କରିବା ପାଉଛି। କାହାର କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରି ପାରିବେ, ଆଉ ମୁଁ ଚେଷ୍ଟା କରିବି। ମୁଁ ସଞ୍ଚିତ କର୍ମ ଆଉ ପ୍ରାରବ୍ଧ କର୍ମ ବିଷୟରେ ଆମେ କଣ କିଛି ଜାଣିବା ଜାଣିପାରୁନେ, ସେଟା କଣ ଅସୁବିଧା? ସଂସାର ଆମର କଣ ସଞ୍ଚିତ କର୍ମ, ଆମେ କଣ କରୁଥିଲେ କିଛି ତ ଜାଣିପାରୁନେ କି ହିଟ୍ସ ବି ପାଉନେ। ଆମେ କଣ କରୁଛେ, ଯେହେତୁ ଯଦି ଆମେ ଜାଣିପାରିଥାନ୍ତେ ପୂର୍ବ ଜନ୍ମ ବିଷୟରେ ସବୁ ଆମେ ଜାଣିପାରିଥାନ୍ତେ, ଆମର ଜୀବନ ଆହୁରି ଦୁଃସହ ହେଇଯାଇଥାନ୍ତା। ଭାବନ୍ତୁ, ବହୁ ଜଣଙ୍କର ପାଷ୍ଟ ଲାଇଫ ମେମୋରି ଥାଏ, ସେମାନଙ୍କ ଜୀବନ ଏତେ ସରଳ ନୁହଁ, ବହୁତ କଷ୍ଟ। ଆମେ ଭାବନ୍ତୁ, ଏଇ ଜୀବନରେ ହିଁ କିଏ ଯଦି କିଛି ଆମକୁ ଦୁଃଖ ଦେଲା କି ଆମ ସହିତ ଆସି କଳି କଲା, ଝଗଡା କଲା, ଆମେ ସେ ବିଷୟରେ ବାରମ୍ବାର ଭାବିକି ବିଷାଦଗ୍ରସ୍ତ ହଉ, ସେଇ ଜିନିଷ ଭାବି ଭାବି ବିଷାଦ। ଥରେ ଗୋଟେ ଛୋଟ ଇଭେଣ୍ଟ କିଛି ହେଇଛି, ଆଉ ଆମେ ତାକୁ ଭାବି ଭାବି ପୁରା ଜୀବନ ସାରା। କାଲି ଅର୍ଜୁନ ସଖା ପ୍ରଭୁ କହୁଥିଲେ, ମାନେ ଯୋଉ ସର୍ଭେ ହେଇଥିଲା କି ବୃଦ୍ଧ ବ୍ୟକ୍ତି 60 ବର୍ଷରୁ ଅଧିକ ଲୋକଙ୍କର କଣ ସବୁଠୁ ଯୋଉ କୋଇନ୍ସିଡେଣ୍ଟାଲ ଏହା ହେଲା କି ସମସ୍ତେ ପଶ୍ଚାତ୍ତାପ ଆଉ ପଶ୍ଚାତ୍ତାପରେ ଅଛନ୍ତି, ଅପରାଧ ବୋଧ ଆଉ ପଶ୍ଚାତ୍ତାପ 80-90%। ତ ବର୍ତ୍ତମାନ ଆମ ଜୀବନରେ କଣ କଣ ହେଇଛି, କାହା ସହିତ ଝଗଡା ହେଲା, କଳି ହେଲା କି କିଛି ବି ହେଲା, କିଛି ଯୋଉଟା ଆମକୁ ପସନ୍ଦ ନୁହଁ ସେମିତିଆ ଜିନିଷ ହେଲା, ସେଇ ବିଷୟରେ ଭାବି ଭାବି ଆମେ ଶେଷ ସମୟ ନଷ୍ଟ କରୁଛୁ, ଆମେ ତାକୁ ଆରାମରେ ଇଗ୍ନୋର କରିପାରୁନୁ। ତ ଭାବନ୍ତୁ, ପୂର୍ବ ଜନ୍ମରେ କଣ ହେଇଥିଲା ସେଇଟା ଯଦି ଆମେ ମନେ ରଖିବା, ତାହେଲେ କଣ ହବ ଆମର? ତେଣୁକରି ଯୋଉ ନିୟମଟା ଅଛି, ଭଗବାନ ଆମ ପାଇଁ ହିଁ ସୁବିଧା କରିଛନ୍ତି କି ଆମକୁ ସବୁ ଜିନିଷ ମନେ ରହୁନି। ବେଳେବେଳେ ଆମକୁ ଏଇ ଲାଇଫରେ ହିଁ କଣ ଅଛି ମନେ ରହୁନି, ତ ପୂର୍ବ ଲାଇଫ, ତ ଭଗବାନ ଏଇଟା ଭଲ ଆମକୁ ଆଶୀର୍ବାଦ ଗୋଟେ ଦେଇଛନ୍ତି, ଯଦ୍ୱାରା ଆମେ ପୂର୍ବ ଜିନିଷ, ତେଣୁକରି ସଞ୍ଚିତ କର୍ମ ଯାହା ବି ଆମର ଅଛି, ମିଲିୟନ୍ସ ଅଫ୍ ଲାଇଫ ଯାହା ଲାଇଫ ଟାଇମ୍ସ ଯାହା ବି ଆମେ କର୍ମଫଳ ସଞ୍ଚୟ କରି ଆସୁଛୁ, ତାକୁ ଆମେ ସଞ୍ଚିତ କର୍ମ କହିବା। ଆଉ ଯେତେବେଳେ ବି ଆସୁଛି ଆମେ ତାର କର୍ମଫଳ ଭୋଗୁଛେ, ଆମେ ସେଟା ଭଗବାନଙ୍କର ଆଶୀର୍ବାଦ ଭାବିକି ତାକୁ ସହ୍ୟ କରିବା କିମ୍ବା ଏଞ୍ଜୟ କରିବା, ଯାହା କାହିଁକିନା କର୍ମଫଳ ସବୁବେଳେ ଖରାପ ନୁହଁ, କର୍ମଫଳ ଭଲ କର୍ମଫଳ ବି ଅଛି। ତ ଭଗବାନ ଏ ଯୋଉ ସିଷ୍ଟମଟା କରିଛନ୍ତି ଆମ ପାଇଁ, ପ୍ରକୃତିର ଯୋଉ ନିୟମ ଆମେ ଯୋଉ କହୁଛେ, ସଞ୍ଚିତ କର୍ମ ହଉଥିଲେ, ଆଉ ଏଇ ଜୀବନ କାଳରେ ଆମେ ଯୋଉ ପୋର୍ସନ ସଞ୍ଚିତ କର୍ମରୁ ଆମେ କର୍ମଫଳକୁ ଭୋଗିବା, ତାକୁ ଆମେ ପ୍ରାରବ୍ଧ କର୍ମ ବୋଲି କହିବା।
ओके आ किछि दिन तळे जणे बापा मा जणे आस्थिल तांको पिला एडमिशन पे स्कूल रे तो से होचंती जणे हिप्नोथेरापिस्ट हिप्नोथेरापिस्ट कोन करंती आपनकु नै नै हिप्नोटाइज करी कि सब पुरुणा कथा सब मन पके इवन बेले बेले से माने एते दूर पूर्व जन्म जाय भी पळे जांती जो माने बहुत एक्सपर्ट हिप्नोथेरापी रे तो सी जो बापाजी आसते सी हिप्नोथेरापी निजे ट्रेनिंग नहीं स्त्री भी नहीं बहुत वर्ष जाए तो से लोक से आसते काउनसलिंग तो सीता निज जीवन विषय कहते कि से जो हिप्नोथेरापी जो सेसन रे जाती कौन कौन सब कर तार कौन फल भोग से सब मानते कौन कौन से करम जो बर्तमान मन ना थेरापी सेशन रे से जानी पारुछन से कौन कौन काम सब करछन इवन पूर्व जन्म काम भी करछन तो कौ जाने किन सेला जदी मन रहइबो आमे बहुत कष्ट हो जीवन एही जीवन रे ही आमे किछि जिनस जोडा हम पसंद न से जिनस होउची आमे जीवन सारा ताकु मन रे रखुचे आ विषादग्रस्त होउचे तेनकरी ए संचित कर्म आ प्रारब्ध कर्म जदी आमुक आगुरु जणा पड़ी गेला ताले आम लाइफ आउरी कष्टमय हो जीव दुखमय हो आउ किछि प्रश्न अछि कार शेष करिया प्रभु जी अक्षय प्रभु आज अधिक समय नहीं गली 12 मिनिट समस्त क्षमा प्रार्थना करेट कर देली अशेष अशेष धन्यवाद बहुत सुंदर सरल भाव कर्म विषय आलोचना कले कर्म अकर्म विकर्म जोटा कि बहुत इम्पोर्टाट आम जीवन जोटा कि आमर केमती कौन तार प्रभाव पड़ू नेक्स्ट लाइफ रे आम ए लाइफ रे भी अपन बहुत सुंदर भाव में सरल भाव बुझे से आपको अशेष अशेष धन्यवाद प्रभुजी जदि किसी क्वेश्चन ना तो आम ये क्लास शेष करवा आली सतटा बड़े पी जॉन करूँ आम सहित जोड़ी हूँ कल पंचम दिन भगवद गीता क्लास कल आहरी सुंदर कथा रही आपण मानी आप आशा कर सतटा बेल सतटा पूर्व पांच मिनट पूर्व आटलिस्ट जॉन कर हरे कृष्ण वंशा कपतर हरे कृष्ण प्रभु हरे कृष्ण।